This could be good for me. Lately, I was feeling like I need a ସିନା ଶଙ୍ଖନାଭି କେତେ ବିଚିତ୍ର ସିନା। ନୀଳ ଚକ୍ରେ ହେ। ଫଳ ଚହଳ ନୁ ସତେ ହେବେ। ଏବଂ ବର୍ତ୍ତମାନ ପୁଷ୍ପାଞ୍ଜଳି ଏବଂ ଡୋରି ଲାଗି କାର୍ଯ୍ୟକ୍ରମ, ସେଥିପାଇଁ ବିଜେ କାହାଳି ଅଛନ୍ତି ଏବଂ ଏପଟେ ଆପଣ ଦେଖୁଛନ୍ତି ହାତୁଆଣି ଦେଉଛନ୍ତି ପାଳିଆ ଗରାବଡ଼ୁ ଯିଏ, ସେ ହାତୁଆଳି ଦେଉଛନ୍ତି ଏବଂ ଏପଟେ ମୁଦ୍ରାହସ୍ତ ହାତ ପ୍ରକ୍ଷାଳନ କରି ପୁଷ୍ପାଞ୍ଜଳି ଅର୍ପଣ କରିବେ ବଡ଼ ଠାକୁରଙ୍କୁ ଏବଂ ଡୋରି ଲାଗି ନୀତି ବଢ଼ିବ। ଏପଟେ ପତି ମହାପାତ୍ର ଅଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ ଯେ ବିଜେ କାହାଳି ବର୍ତ୍ତମାନ ବାଜିଲେ ମହାପ୍ରଭୁଙ୍କର ଇଏ ହେଉଛି ସୂଚନା ଯେ ପ୍ରଭୁଙ୍କର ପହଣ୍ଡି ବିଜୟ ନୀତି ଅନୁଷ୍ଠିତ ହେବ। ସେ ତା ଅର୍ଥ ସେପଟେ ରତ୍ନସିଂହାସନ ମାର୍ଜନା ନୀତି ବଢ଼ି ସାରିଲେଣି। ତେଣୁ ଆଜି ଯେହେତୁ ଇଏ କାର୍ଯ୍ୟକ୍ରମ ବଢ଼ିଗଲାଣି, ତେଣୁ ଯେଉଁ 16 ହାତ, ବର୍ତ୍ତମାନ ତ ଆଉ 16 ହାତ ଲାଗୁନି, 14 ହାତ ଇଏ ଲାଗୁଛି ପତାକା, ତାହା ମଧ୍ୟ ବନ୍ଧା ହେଇଯିବେ ଏବଂ ସେ ପତାକା ଯାହା ବନ୍ଧା ହେବେ ଆଜି ଏ ବର୍ଷ ବଡ଼ ଏବଂ ବିଶେଷ ଭାବରେ ଯେତେବେଳେ ଗହଣ ବିଜେ କରନ୍ତି ରାଣୀ, ସେତେବେଳେ ସେ ତାଙ୍କ ସହିତ ଗସ୍ତ କରନ୍ତି ଏବଂ ରାଣୀଙ୍କ ସହିତ ମୁଦ୍ରାହସ୍ତ ଶ୍ରୀ ମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ କରାଇବାର ପରମ୍ପରା ରହିଛି। ଆମେ ଲକ୍ଷ୍ୟ କରୁଛେ ଯେ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ବଢ଼ିଗଲା ପରେ ଆସିବେ ଜଗନ୍ନାଥଙ୍କ ପାଖକୁ ଏବଂ ଆପଣ ଲକ୍ଷ୍ୟ କରନ୍ତୁ ଜଗନ୍ନାଥଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ମୁଦ୍ରାହସ୍ତ ଏବଂ ଡୋରି ଲାଗି ବଢ଼େ ନୀତି ବଢ଼ିଲେ ତାପରେ ପୁଣି ଯିବେ ମା ସୁଭଦ୍ରାଙ୍କ ରଥକୁ। ଇଏ ହେଉଛି ଅନନ୍ୟ ପରମ୍ପରା। ଆମେ ସମସ୍ତେ ସେବାକୁ ଯେତେବେଳେ ଗୁରୁତ୍ୱ ଦେଉଛେ, ସେବାର ବର୍ଣ୍ଣ ହେଉଛି ଶୁଭ୍ର, ଶୁଭ୍ର ବର୍ଣ୍ଣ ହେଉଛି ସେବାର ମୁଖ୍ୟ ବର୍ଣ୍ଣ। ତେଣୁ ଯିଏ ଶୁଭ୍ରତା, ଯେହେତୁ ଗଜପତିଙ୍କର ସେ ଶୁଭ୍ର ବର୍ଣ୍ଣରେ ହିଁ ସେବା କରିବାକୁ ଆସନ୍ତି, ତେଣୁ ଏଠି ମଧ୍ୟ ଯେଉଁ ମୁଦ୍ରାହସ୍ତ ଯେଉଁ ପିନ୍ଧିଛନ୍ତି ବସ୍ତ୍ର, ସେ ମଧ୍ୟ ଶୁଭ୍ର ବର୍ଣ୍ଣର। ଆପଣ ଦେଖନ୍ତୁ ପୁଷ୍ପାଞ୍ଜଳି ଅର୍ପଣ କଲେ, ପୁଷ୍ପାଞ୍ଜଳି ଅର୍ପଣ କଲେ ମହାପ୍ରଭୁଙ୍କ ପ୍ରତି। ଇଏ ହେଉଛି ପ୍ରଭୁଙ୍କର ଯାତ୍ରା କୁସୁମିତ ହେଉ ଏଇ ଶୁଭକାମନା ଜଣେଇ ପ୍ରଭୁଙ୍କ ପାଖରେ ନିବେଦନ ଜଣେଇ ତାଙ୍କର କୃପାଭିକ୍ଷା କରୁଛନ୍ତି, ମୁଦ୍ରାହସ୍ତ ପ୍ରଣାମ କରୁଛନ୍ତି। ପ୍ରଭୁ ଆଜି ଆପଣଙ୍କର ଇଏ ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନର ବା ଯେଉଁ ପହଣ୍ଡି ଏବଂ ଯାତ୍ରା ଇଏ ଅନୁକୂଳ ହେଉ, ସମସ୍ତଙ୍କ ପାଇଁ କଲ୍ୟାଣମୟ ହେଉ। ଅଛନ୍ତି ମା ସୁଭଦ୍ରାଙ୍କ ରଥରେ ଏବଂ ସେଇ ପୁଷ୍ପାଞ୍ଜଳି ଏବଂ ଡୋରି ଲାଗି ନୀତିକି ବଢ଼େଇବା ପାଇଁ ଇଏ ହେଉଛି ଅନନ୍ୟ ପରମ୍ପରା। ବିଜେ କାହାଳି ପ୍ରତି ରଥରେ ବାଜିବାର ସୂଚନା ଆପଣ ଦେଖୁଛନ୍ତି, ବଜାଉଛନ୍ତି ଏବଂ ସେ ବିଜେ କାହାଳି ବାଜିବାର ସୂଚନା ହେଉଛି ଯେ ଶ୍ରୀଜୀଉମାନଙ୍କର ପହଣ୍ଡି, ବିଜେ ପହଣ୍ଡି ଅନୁଷ୍ଠିତ ହେବେ ଏବଂ ପ୍ରତ୍ୟାଗମନ ପହଣ୍ଡି। ଆଉ ଆଜି ଯେମିତି ରଥଯାତ୍ରା ଦିନ ସର୍ବାଧିକ ବଡ଼ ଟାହିଆ ରଥରେ ଆସିଲା, ମାନେ ରଥକୁ ଆସିଲା ବେଳେ ପହଣ୍ଡିରେ ଏବଂ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କଲାବେଳେ ଇଏ ହେଲା 2 2 4, ଆଜି ପୁଣି 2 2 4, ଅର୍ଥାତ୍ 8 ଯେଉଁ ବଡ଼ ଟାହିଆ, ଇଏ ଆମେ ଲକ୍ଷ୍ୟ କରିବା ଯେ ବିରାଟ ଟାହିଆ ବିମଣ୍ଡିତ ହେଇ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ଏବଂ ଏଇ ଯେଉଁ ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ସ୍ୱତନ୍ତ୍ର ଟାହିଆ ଇଏ ଲାଗି ହେବେ ଏବଂ ସେ ବାହାରିବେ। ଆପଣ ଲେଖୁଛନ୍ତି ପହଣ୍ଡି ବିଜୟ ନୀତି ଅନୁଷ୍ଠିତ ହେବ। ଦେଖନ୍ତୁ ଓଲାର ଆଣିକି ପହଞ୍ଚିଗଲେଣି, ଓଲାର ଧରିକି ସେବକ ପହଞ୍ଚିଗଲେଣି ଆଉ ଘଣ୍ଟନାଦ ହେବ। ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟାବର୍ତ୍ତନ ଅଛନ୍ତି, ଏବେ ରାମ ଏବଂ କୃଷ୍ଣ ଆଗ ପହଣ୍ଡିରେ ବିଜେ କରିବେ। ଆପଣ ଲକ୍ଷ୍ୟ କରୁଛନ୍ତି ହସ୍ତରେ ଏବଂ ଏପଟେ ମଦନ ମୋହନ। ଦେଖନ୍ତୁ ଗୋଟି ପହଣ୍ଡିରେ ଶ୍ରୀଜୀଉମାନେ ବିଜେ କରିବେ। ଆଜି ହେଉଛି ସ୍ୱତନ୍ତ୍ର ଗୋଟି ପହଣ୍ଡି। ଯେତେବେଳେ ମନ୍ଦିର ଭିତରକୁ ଶ୍ରୀଜୀଉମାନେ ଯିବେ ସେତେବେଳେ ଗୋଟି ପହଣ୍ଡି, ଯେତେବେଳେ ମନ୍ଦିର ବାହାରକୁ ବିଜେ କରିବେ ସେତେବେଳେ ଧାଡ଼ି ପହଣ୍ଡି। ତେଣୁ ମଦନ ମୋହନ, ଏପଟେ ରାମକୃଷ୍ଣ, ଆପଣ ଲକ୍ଷ୍ୟ କରନ୍ତୁ ମହାଜନ ସେବକମାନେ ରାମ ଏବଂ କୃଷ୍ଣଙ୍କୁ ଧାରଣ କରିଛନ୍ତି ଏବଂ ଆନନ୍ଦମୟ ସୃଷ୍ଟିକୁ ଯେଉଁ ସ୍ରଷ୍ଟା କରିଛନ୍ତି ତାଙ୍କୁ ବି ଆମେ ସୁନ୍ଦରତାର ଚରମ ପର୍ଯ୍ୟାୟରେ ରଖିବା ଏବଂ ସେଇଟା ଆମ ଭାବକୁ ଆହୁରି ସମନ୍ମଥ, ସେ ସାକ୍ଷାତ ମନ୍ମଥ ମନ୍ମଥ ସ୍ୱରୂପରେ ସମସ୍ତଙ୍କୁ ଦର୍ଶ। ଏଠି ଅଦୃଶ୍ୟରେ ବଂଶୀ, ହାତରେ ବଂଶୀର ସ୍ଥିତି, ସରସ୍ୱତୀଙ୍କର ଏଇ ଦିବ୍ୟ ପଦାବଳୀ ଆଜି ବି ରୋମାଞ୍ଚ ଆଣେ। କହିଲେ ବଂଶୀ ବିଭୂଷିତ କରାତ ନବତରଣ କରୁଛନ୍ତି ଇଏ ତ୍ରିମୂର୍ତ୍ତି, ଯିଏ ଉତ୍ସବ ବିଗ୍ରହ ଭାବରେ ଆସିଥିଲେ। ଇଏ ତିନି ଜଣ ଯାକ ଦକ୍ଷିଣୀ ଘରକୁ ବିଜେ କରିବେ। ତାପରେ ଦାରୁମୂର୍ତ୍ତିଙ୍କର ମନମଥ ସାକ୍ଷାତ ମନମଥ ମନବଥ ପ୍ରଭୁ ଶ୍ରୀ ରସରାଜ ରସଶେଖର ଆପ୍ତ କାମ ପ୍ରଭୁ ସମସ୍ତଙ୍କୁ ସମଭାବାପନ୍ନ ଭାବରେ ଦେଖିଛନ୍ତି। ତେଣୁ ଏଇଭଳି ଧଳା ଛତ୍ରୀ ଭିତରେ ପ୍ରଭୁ ପ୍ରବେଶ କରୁଛନ୍ତି। ସେଇ ଗୁମୁଟ ମଧ୍ୟରେ ପତିତ ପାବନଙ୍କୁ ଦୃଶ୍ୟ କରି ପ୍ରଭୁ ଆଗେଇ ଚାଲିଛନ୍ତି। ପତିତାନାଂ ପତିତୋହಂ, ଯେଉଁ ଆମର ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ରହିଛନ୍ତି, ସେ ପତିତ ପାବନଙ୍କୁ ବର୍ତ୍ତମାନ 22 ପାବଚ୍ଛ ନିକଟରେ ଦୃଶ୍ୟମାନ ହେଉଛନ୍ତି। ଭକ୍ତଙ୍କ ଗହଣରେ ଆଜି ପ୍ରଭୁ ବିଜେ କରୁଛନ୍ତି। କିଏ ନା ମଦନ ମୋହନ, ନ ମଦ ନ ମୋହ ଇତି ମଦନ ମୋହନ। ଏପଟେ ଦେଖନ୍ତୁ ମା ଜଗତ ବେଳେ ବିଜେ କରି ସମ୍ମାନ ଦେବେ, କାନ୍ଧରେ ଥୋଇ ଶୂନ୍ୟ ପହଣ୍ଡି କରିନେବେ, ଇଏ ମଧ୍ୟ ଅପେକ୍ଷା ରହିଛି। ତେଣୁ ଭଗବତୀଙ୍କର ଅପାର କରୁଣା, ଇଏ ହେଉଛନ୍ତି ମଧ୍ୟେ ଦେବୀ ପରା ଦେବୀ ଆନନ୍ଦ କନ୍ଦ କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ତ୍ୱଂ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ। ଇଏ ଲୀଳାର, ଇଏ ହେଉଛନ୍ତି ଲୀଳା ନାୟକ, ଇଏ ବ୍ରହ୍ମାଣ୍ଡ ନାୟକ। ୟାଙ୍କ କଥାକୁ ବର୍ଣ୍ଣନା କରିବା ପାଇଁ ତୁଳସୀ ଗୋଟିଏ କଲମ ଧରି ବସିଲେ। ସିଏ ବସିଲେ ଯେ କଲମ ମୁନ ଆଉ ଉଠିଲା ନାହିଁ। ବ୍ୟାସ ବଶିଷ୍ଠ ପରାଶର ସମସ୍ପୁର ଲେପନ ମାଧ୍ୟମରେ ଭଗବତ ଦିବ୍ୟ ବିଗ୍ରହରେ ଏକ ଆନନ୍ଦ ସୃଷ୍ଟି ହୁଏ। ପରିବେଶ ଭଣ୍ଡାର ଘରୁ ଗାରଦ ଘରୁ ଏସବୁ ଦ୍ରବ୍ୟ ଗୁଡ଼ିକ ଆସିଥିଲେ। କାହିଁକିନା ମହାପ୍ରଭୁ ଯୁଆଡ଼େ ରହିବେ ତାଙ୍କର ସିନ୍ଧୁକ, ତାଙ୍କର ବେଶ ପରିପାଟି ଆଉ ପ୍ରତିଟି ଲୀଳା ପାଇଁ ଅବକାଶ ନୀତି ପାଇଁ ଜୀବନର ପ୍ରଗତିକୁ ଜୀବନ ବଡ଼ଦାଣ୍ଡରେ ଏଇ ଯେଉଁ ରଥ ଚାଲୁଛି, ମହାପ୍ରଭୁ ନିଜେ ଆତ୍ମା ରୂପରେ ବସିଛନ୍ତି ଆମ ସମସ୍ତଙ୍କ ଭିତରେ। ସେ ବଡ଼ଦାଣ୍ଡର ଜୀବନ ବଡ଼ଦାଣ୍ଡର ଗୁଣ୍ଡିଚା ଜାତକୁ ଇଏ ଜାତିର ଗୌରବ, ଇଏ ଓଡ଼ିଶା ରାଜ୍ୟକୁ ଜାଣିବା ପାଇଁ କଷ୍ଟ ହେଉଥିଲା ବେଳେ ବିଦେଶରେ ବହୁ ଦୂର ଦୂରାନ୍ତରେ ଲୋକମାନେ ପୁରୀ ବୋଲି କହିଲେ ବୁଝି ଯାଉଛନ୍ତି ଅନାୟାସରେ ଅତି ଶୀଘ୍ର। କାହିଁକି? ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଚାଲିଛି। ଇଏ ଯେଉଁ ଏଥିରେ ବସ୍ତ୍ର ଯାଏ, ଚାଙ୍ଗଡ଼ା ମେକାପ, ଏଥିରେ ବସ୍ତ୍ର ସମ୍ଭାର କରନ୍ତି, ମହାପ୍ରଭୁଙ୍କୁ ଶୃଙ୍ଗାର କରନ୍ତି, ବସ୍ତ୍ର ଶୃଙ୍ଗାର। ତେଣୁ ଏସବୁ ପାତ୍ର ଶ୍ରୀମନ୍ଦିରର ଏକ ସ୍ୱତନ୍ତ୍ର ଭାବରେ ସମୟର ପରିବର୍ତ୍ତନ ହେଉଥିଲେ ମଧ୍ୟ ଆପଣ ଦେଖନ୍ତୁ ଯେଉଁ ସେବାୟତମାନେ ସେମାନେ ସବୁ ମକୁଟା ଧାରଣ କରିଛନ୍ତି। ଆଉ ବିଶେଷ କରି ଅଙ୍ଗ ଯେଉଁମାନେ ଅଧିକୃତ ସେବାୟତ ମହାପ୍ରଭୁଙ୍କୁ ନୈବେଦ୍ୟ ଆଦି ଅର୍ପଣ କରିବେ ସେମାନେ ଏକ ବସ୍ତ୍ରରେ ରହୁଛନ୍ତି, ଅର୍ଥାତ୍ ରଙ୍ଗିନୀ ବସ୍ତ୍ର ପିନ୍ଧିବେ ନାହିଁ। ଏବଂ ସିଏ ରଙ୍ଗିନୀ ବସ୍ତ୍ର ପିନ୍ଧିଲେ ସେବା କରିବା ପାଇଁ ତାଙ୍କୁ ବାରଣ କରାଯାଇଛି। ଆପଣ ଦେଖିବେ ପୂଜା ପଣ୍ଡା ସାମନ୍ତ କେତେବେଳେ ଗୋଟେ ପାଟ ବସ୍ତ୍ର ପିନ୍ଧି ପୂଜା କରୁନଥିବେ, ଠା ଛଡ଼େଇବେ ନାହିଁ, କେବଳ ମକୁଟା, ଛେଦା ମକୁଟା, ଯାହାର ଧଡ଼ି ନଥିବ, ଯେଉଁଥିରେ ଅନ୍ୟ ରଙ୍ଗ କିଛି ନଥିବ, ଗୋଟିଏ ଏକ ବର୍ଣ୍ଣ। ଇଏ ହେଉଛି ମହାପ୍ରଭୁଙ୍କର ସେବା। ହନୁମାନ ବେଶରେ ଭକ୍ତଟିଏ ଆପ୍ରାଣ ଚେଷ୍ଟା କରୁଛି ଜୀବନକୁ ସାର୍ଥକ କରିବା ପାଇଁ। ସୁଯୋଗ ଯେତେବେଳେ ପାଇଛି କାହିଁକି ଛାଡ଼ିବି? ଆଉ ଆପଣ ଦେଖିପାରୁଛନ୍ତି ଘୋଟକମାନେ କେମିତି ତଳେ ଶୋଇଯାଇଛନ୍ତି। କାଲି ତ ମହାପ୍ରଭୁ ଅଧରାମୃତ ପ୍ରଦାନ କରି ଜଗତକୁ ପିତୃଲୋକଠାରୁ ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତ ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି। ଅଧରାମୃତ ଠାରୁ ଆଉ ଆନନ୍ଦ କ'ଣ ମହାପ୍ରଭୁଙ୍କର ଥାଇପାରେ? ଭିତରେ ଧାରଣ କରିବା ଶିକ୍ଷା ନେବା। କ'ଣ ଶିକ୍ଷା? ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ଶ୍ରଦ୍ଧା ଶାନ୍ତି ଯେଉଁଠାରେ ଥାଏ ନିରନ୍ତର। ଯେଉଁ ଘରେ ଶ୍ରଦ୍ଧା ନାହିଁ, ଶାନ୍ତି ନାହିଁ, ସେ ଘରକୁ ଆମେ କେମିତି ଭଲ ପାଇବା? ସେ ଘରର ମୂଲ୍ୟ ବା କ'ଣ ଅଛି? ଆଜି ସମାଜରେ ଗୋଟିଏ ଦୁଇଟି ଲୋକ ତାଙ୍କ ଭିତରେ ସମୟର ସବୁବେଳେ ବ୍ୟବଧାନ ରହୁଛି। କେବଳ କଳି କତରାଳ ଭିତରେ ସମୟ କଟିଯାଉଛି। ଏହା ମହାପ୍ରଭୁ ଶିକ୍ଷା ଦେଉନାହାନ୍ତି। ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ଆମକୁ ସୁନ୍ଦର ପରିବାର ଗଢ଼ିବା ପାଇଁ ଆମକୁ ଜ୍ଞାତ କରାଉଛନ୍ତି। ଏ ଦିବ୍ୟ ବାଣୀକୁ ଆମେ ଆଗକୁ ପୁଣି ରଖିବୁ ଆପଣମାନଙ୍କ ନିକଟରେ। ବର୍ତ୍ତମାନ କିଛି ସମୟ ପାଇଁ ସାମୟିକ ବିରତିରେ ରହୁଛୁ। ଜୟ ଜଗନ୍ନାଥ। द्वार्भ्यं शोभितलाङ्गलं समुषलं कादम्बरी चञ्चलं रत्नाढ्यवरकुण्डल भुजबली पराक्रान्तभूमण्डलं वज्राभ्रामरचारुगण्डजुगलं नागेन्द्र चूडजुळं संग्रामे चपलं सशङ्कधवलं श्रीकामपालं भजे। ମାସ ଧରି, ଏକ ମାସ ଧରି, ପ୍ରାୟ ଏକ ମାସ ଧରି ମହାପ୍ରଭୁ ତାଙ୍କର ଯେଉଁ ସୁନ୍ଦର ସ୍ୱୟଂ ଲୀଳାର ଅବତାରଣା କରିଛନ୍ତି, ସ୍ୱୟଂ ଲୀଳାର ପ୍ରକାଶ କରିଛନ୍ତି, ତାହା ଭକ୍ତମାନଙ୍କୁ ନିଶ୍ଚିତ ରୂପେ ଅଭିଭୂତ କରୁଛି, ଭକ୍ତମାନଙ୍କୁ ଧନ୍ୟ କରୁଛି। ଆଉ ସେଇ ଧନ୍ୟ ଧନ୍ୟ ମହାପ୍ରଭୁଙ୍କର ସେଇ ସୁନ୍ଦର କୃପା ଏବଂ କରୁଣାକୁ ନେଇ ଭକ୍ତମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଆଜି ତାର ଆମେ ଗ୍ରହଣ କରିଛେ। ତୁମ୍ଭେ ଲୀଳାମୟ ଛନ୍ଦ ବିଳାସୀ ଦୟଣା ତୁଳସୀ ଆସିଥାଏ ଖୁସି, ଗଭାରେ ଶୋଭାରେ ସେ ମଲ୍ଲି ହାସି, ପହୁଡ଼ କାଳରେ ମଞ୍ଜିରା ତାଳରେ ମରୁଆ ଗରୁଆ ଗଭାରୁ ଖସି, ମଞ୍ଜରୀ ପରାଣ ହେ କଞ୍ଜ ନୟନ ସମର୍ପଣରେ ନିତ୍ୟ ଦେବଦାସୀ। ସେ ଦେବଦାସୀ ନୃତ୍ୟ ପରମ୍ପରା, ଯେଉଁ ମାହାରୀ ନୃତ୍ୟ ପରମ୍ପରାର ଯେଉଁଭଳି ଭାବରେ ଅବତାରଣା ହୋଇଛି ଏ ଶ୍ରୀକ୍ଷେତ୍ରରେ, ତାର ଅନୁକରଣରେ, ତାର ଅନୁସରଣରେ ଯେଉଁ ଲାସ୍ୟମୟୀ ନୃତ୍ୟଶିଳ୍ପୀମାନେ ନିଜର ସେଇ ଭାବକୁ ମହାପ୍ରଭୁଙ୍କ ନିକଟରେ ବ୍ୟକ୍ତ କରୁଛନ୍ତି, ପ୍ରକାର କଳା କୌଶଳ ଏବଂ ତାର ସାମର୍ଥ୍ୟ ଏବଂ ତାର ମହାପ୍ରଭୁଙ୍କ ସେବାରେ ସବୁକିଛିକୁ ନିୟୋଜିତ କରିଦେବାରେ, ମହାପ୍ରଭୁଙ୍କ ସେବାରେ ସବୁକିଛିକୁ ନିବେଦନ କରିଦେବାରେ ଯେଉଁ ଆତ୍ମତୃପ୍ତି ରହିଛି, ଯେଉଁ ଆତ୍ମପ୍ରସାଦ ରହିଛି, ତାକୁ ଆଜି ଆମେ ପ୍ରତ୍ୟକ୍ଷ କରୁଛେ। ଯେଉଁ ଅଗ୍ନି ବନାଟି ଏବଂ ଯେଉଁ ଚକ୍ର ବକ୍ଷଣର କେନ୍ଦ୍ର ଥିଲା, ଆଉ ସେ ମାହାରୀ ପରମ୍ପରା କଥା ଆମେ ଦେଖୁଛେ। ମହାପ୍ରଭୁ ଯେତେବେଳେ ପଦହିଣ୍ଡନରେ ଆସି ରଥାରୂଢ଼ ହୋଇଥିଲେ ଏବଂ ନିଜେ ଯେଉଁ ଚକା, ତାକୁ ଆଜି ମଧ୍ୟ ଅପସରଣ କରି ଦିଆଯାଉଛି। ଆଉ ତାରି ଭିତରେ ଆପଣମାନେ ଦେଖୁଛନ୍ତି ସୁନ୍ଦର ଅଗ୍ନି ବନାଟି, ଯେଉଁ ଚକ୍ର ବନାଟି ଏବଂ ଅଗ୍ନି ବନାଟି, ଯେଉଁ ଟାହିଆ ଓଡ଼ିଆ ଜାତିର ସେଇ କଳାତ୍ମକ ଏବଂ ଓଡ଼ିଆ ଜାତି କେତେ ସୂକ୍ଷ୍ମ କଳା ଚାତୁରୀରେ ନିଜର କଳାକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇପାରେ, ସେଇ ସୁନ୍ଦର ଟାହିଆ ତାହା ବିମଣ୍ଡିତ ହେବ। ସେଇ ଟାହିଆ ବିମଣ୍ଡିତ ହୋଇ ମହାପ୍ରଭୁ ଆଜି ରାଜକୀୟ ଆଡ଼ମ୍ବରରେ ନିଜେ ମହାପ୍ରଭୁ ଆସିବେ ଏବଂ ଭକ୍ତବୃନ୍ଦଙ୍କୁ ଦର୍ଶନ ଦେବେ। ଗୋଟି ପହଣ୍ଡିର କ୍ରମରେ ମହାପ୍ରଭୁ ନିଜେ ଚାଲିଯିବେ। ଆପଣମାନେ ଦେଖୁଛୁ କଥା କହେ, ନିଜକୁ ଦାସାନୁ ଦାସ, ନିଜକୁ ତମେ ନ୍ୟୁନ କରିଦିଅ, ନିଜକୁ ଗୌଣ କରିଦିଅ, ମହାପ୍ରଭୁଙ୍କ ଚରଣରେ ତମେ ସମର୍ପିତ ହୋଇଗଲେ, ମହାପ୍ରଭୁଙ୍କର କୃପା ଏବଂ କରୁଣା ଆସିଲେ ତମେ ତାଙ୍କ ଟାହିଆର ଉର୍ଦ୍ଧ୍ୱରେ, ଟାହିଆର ମୂର୍ଦ୍ଧାରେ ତୁମେ ସଂଯୁକ୍ତ ହେବ ଏବଂ ମହାପ୍ରଭୁ ତାଙ୍କ ମସ୍ତକରେ ଧାରଣ କରି ନ୍ୟୁନ କରିଦିଅନ୍ତୁ, ମୋତେ ଗୌଣ କରିଦିଅନ୍ତୁ ଏବଂ ତାରି ଭିତରେ ମୁଁ ଆତ୍ମପ୍ରସାଦ ଅନୁଭବ କରୁଥିବି। ମନେ ପଡ଼େ ସେଇ ବରେଣ୍ୟ କବିଗଣ ନିଜକୁ ଛୋଟ କରିଦେବା ପାଇଁ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ଯେଉଁଭଳି ବିନତି କରିଛନ୍ତି, ଯେଉଁଭଳି ବିନୟ ଭାବକ ହୋଇଯାଏ, ପଙ୍ଗୁ ଗିରି ଲଙ୍ଘିବାର ସାମର୍ଥ୍ୟ ରଖିଥାଏ, ଆଉ ଦୁବ ବି ଦାରୁ ହୋଇଯାଏ, ଆଉ ଦାରୁ ମଧ୍ୟ ତାଙ୍କର ଯଦି କୃପା ନ ହୁଏ ସିଏ ବି ଦୁବରେ ରୂପାନ୍ତରିତ ହୁଏ। ସେଇ ମହାପ୍ରଭୁଙ୍କର ଏଇ ଦିବ୍ୟ ଚେତନାର, ଏଇ ଦିବ୍ୟ କରୁଣାର ପ୍ରକାଶକୁ ବହନ ଭାବରେ ଏକ ସମ୍ପୂର୍ଣ୍ଣ ମୟୂର ପୁଚ୍ଛର ଏକ ଭ୍ରମ ସୃଷ୍ଟି କରୁଛି ଏବଂ ଶୁଭ୍ର ପୁଷ୍ପ ସହିତ ସେଥିରେ ମାନେ ଦେଖୁଛନ୍ତି ସୋଲ, ଜମ୍ବୁରା, ଜରି, ଯାହା ଯାହାର ସୁନ୍ଦର ବିନିଯୋଗ ହୋଇଛି ଏବଂ ତାରି ମାଧ୍ୟମରେ ଏ ଜାତିର ଶିଳ୍ପୀମାନେ କିଭଳି ଭାବରେ ନିଜର କଳା ଚାତୁରୀକୁ ବ୍ୟକ୍ତ କରିଦିଅନ୍ତି। ପୁଷ୍ପର ବିମଣ୍ଡନ ଭିତରେ ପୁଷ୍ପ ମଣ୍ଡିତ କରି ଏବଂ ବିଶେଷ ଭାବରେ ସୁନ୍ଦର ଟାହିଆ ଯେଉଁଭଳି ଭାବରେ ଆମ ଭିତରେ ଏକ ଭକ୍ତିର ସଞ୍ଚାର କରୁଛି, ଯେଉଁଭଳି ଭାବରେ ସେଇ କୁସୁମ ପାଖୁଡ଼ା ଭିତରେ ମହାପ୍ରଭୁଙ୍କର ସେଇ ସୁନ୍ଦର ଅର୍ଚ୍ଚନା କରିବାର ଯେଉଁ ପ୍ରବଣତା ରହିଛି ଏବଂ ମଠମାନଙ୍କର ଯେଉଁଭଳି ରାସ ଶୃଙ୍ଗ କି କ୍ଷୀରୋଦ ବିଚି ଭଙ୍ଗ କିବାନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ ସେ ତାଳାଙ୍କ ମୋରଙ୍ଗ। ଘଷା ଜଳ ମଣୋହି କରୁଛ କରିବେ। ଏବେ ବନ୍ଦାପନା ଆପଣ ଲକ୍ଷ୍ୟ କରୁଛନ୍ତି, ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷ, ତା ସାଙ୍ଗରେ ଆପଣ ଦେଖନ୍ତୁ କର୍ପୂର ଆରତ୍ରୀ, କର୍ପୂର ଆରତ୍ରୀ। ବର୍ତ୍ତମାନ ପତି ମହାପାତ୍ର ମହୋଦୟ ମା ସୁଭଦ୍ରାଙ୍କ ନିକଟରେ ଏ କର୍ପୂର ଆରତ୍ରୀ କରୁଛନ୍ତି। ଚନ୍ଦ୍ରାହ୍ଲାଦ କରିଂ ଦିବ୍ୟାଂ କର୍ପୂରାବର୍ତ୍ତିମୁତ୍ତମାଂ ମୟା ଦତ୍ତାଂ ତବ ପ୍ରୀତ୍ୟೈ ଗୃହାଣ ପରମେଶ୍ୱରୀ। ହେ ପରମେଶ୍ୱରୀ, ଆପଣ ଏ କର୍ପୂର ବର୍ତ୍ତିକି, ଏ କର୍ପୂର ବର୍ତ୍ତିକା, ମୋ ଦ୍ୱାରା ଦତ୍ତ କର୍ପୂର ବର୍ତ୍ତିକାକୁ ଆପଣ ପ୍ରୀତ୍ୟ ପ୍ରୀତିପୂର୍ବକ ଗ୍ରହଣ କରନ୍ତୁ। ଯେତେ ଅକ୍ଷତ ଇତ୍ୟାଦି ପକେଇ ପତି ମହାପାତ୍ର ବନ୍ଦାପନା ନିର୍ବାହ କଲେ। ଏବେ ପରବର୍ତ୍ତୀ ସମୟରେ ସେ ଆପଣ ଦେଖିବେ, ଏଇ ଯେଉଁ ପାଖରେ ଠିଆ ହେଇଛନ୍ତି ଗରାବଡ଼ୁ ସେବକ ଅଛନ୍ତି, ଅନ୍ୟ ସେବକମାନେ ରହିଛନ୍ତି ମାଆଙ୍କ ପାଖରେ, ପତି ମହାପାତ୍ର ମହୋଦୟଙ୍କ ପାଖରେ। ସେଇ ସୁଭଦ୍ରା ଜଗଜ୍ଜନନୀ ଯିଏ ଭକ୍ତାନାଂ କଳ୍ପବଲ୍ଲରୀ, ଇଏ ହେଉଛନ୍ତି ସର୍ବକାମ ପ୍ରଦେ ଦେବୀ ଭକ୍ତାନାଂ କଳ୍ପବଲ୍ଲରୀ। ଇଏ ହେଉଛନ୍ତି ଭୋଜନ ଉଦ୍ଦେଶ୍ୟରେ ବା ପଥକ୍ଳାନ୍ତି ହ୍ରାସ ଉଦ୍ଦେଶ୍ୟରେ ଯେଉଁ ଜଳ ସମର୍ପଣ କରାଯାଏ। ଆପଣ ଦେଖନ୍ତୁ ବିଡ଼ିଆ ପାନ, ଦେଖନ୍ତୁ ଯେଉଁ ବିଡ଼ିଆ ପାନ ମା ସୁଭଦ୍ରାଙ୍କ ପାଖରେ ଲାଗି ହେଲେ, ତାକୁ ସେବକ କେମିତି ଆତ୍ମସ୍ଥ କଲେ। ଏବଂ ଇଏ ହେଉଛି ବିଧି। ବର୍ତ୍ତମାନ ବନ୍ଦାପନା ଘଷା ଜଳ ମଣୋହି ବଢ଼ିଗଲେ ବର୍ତ୍ତମାନ ମା ସୁଭଦ୍ରା ରଥରୁ ଅବତରଣ କରିବେ ଏବଂ ଶୂନ୍ୟ ପହଣ୍ଡିରେ ବିଜେ କରିବେ ରତ୍ନବେଦୀ ଅଭିମୁଖେ। ଦେଖୁଛନ୍ତି ଓଲାର ଧରିଛନ୍ତି, ଏଇଟା ହେଉଛି ଓଲାର ଛତ୍ର। ଆଉ ଓଲାର ଭିତରେ ଫରକ ହେଉଛି, ଆପଣ ଦେଖିବେ ଛତ୍ରଟି ସିଧାସଳଖ ବେଣ୍ଟ, ଉପରେ ଗୋଟିଏ ଯାହାକୁ କହନ୍ତି ଆଚ୍ଛାଦନ। ଏଠି ତଳକୁ ଲାଗିକି ସେ ଓଲାର ଦେଖନ୍ତୁ, ଉପରେ ପୀତବର୍ଣ୍ଣ, ତା ତଳକୁ ରକ୍ତବର୍ଣ୍ଣ, ତା ତଳକୁ କୃଷ୍ଣବର୍ଣ୍ଣ ଏବଂ ବେଣ୍ଟଟି ହେଉଛି ଶୁଭ୍ରବର୍ଣ୍ଣ। ଇଏ ଚାରି ଯେଉଁ ବର୍ଣ୍ଣର ଆଭା ଆମେ ଦେଖୁଛେ ମା ସୁଭଦ୍ରାଙ୍କର ଏ ଯେଉଁ ଓଲାରରେ, ବାସ୍ତବରେ ମଧ୍ୟାହ୍ନ, ସନ୍ଧ୍ୟା ଏବଂ ସକାଳ ଏବଂ ରାତି, ଇଏ ଚାରୋଟିର ସମନ୍ୱୟ। ଯେହେତୁ ଇଏ ସବୁ ସମୟରେ ଶକ୍ତିର ଆଧାର, ସେଇ ଶକ୍ତି ସବୁ ସମୟକୁ ପ୍ରତିଭାତ କଲାଭଳି ଆପଣ ଦେଖିବେ ବାଳ ସୂର୍ଯ୍ୟ ଯେଉଁଟା ଅରୁଣ ବର୍ଣ୍ଣ। ଏବଂ ଯେତେବେଳେ ଆମେ ସନ୍ଧ୍ୟା ଆନତ ହୁଏ, ଧୀରେ ଧୀରେ ଆକାଶ ହଳଦିଆ ଦେଖାଯାଏ ଏବଂ ତାପରେ ରାତ୍ରି ହେଲେ କୃଷ୍ଣ ଏବଂ ମଧ୍ୟାହ୍ନ ସମୟରେ ସେଇ ଦୀପ୍ତ ସୂର୍ଯ୍ୟ ଆଭା। ତେଣୁ ଇଏ ଚତୁର୍ବିଧ ବର୍ଣ୍ଣ ଇଏ ଓଲାରରେ ଆମେ ଦେଖୁଛେ। ଏବଂ ତା ସହିତ ମା ସୁଭଦ୍ରା ବର୍ତ୍ତମାନ ଯେଉଁ ତ୍ରିକାନିଆ ଲଗେଇକି ଅଭଦ୍ରୀ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପା ତ୍ୱଂ ଭଦ୍ରକାଳୀ ନମୋସ୍ତୁତେ। ଏ ଯେଉଁ ଭଦ୍ରକାଳୀ ବୋଲି ତାଙ୍କୁ ବିଚାର କରାଯାଏ, ସେ ଏକାନଂସା, ସେ ଏକ ଏବଂ ଅନଂସା ମହାପ୍ରଭୁଙ୍କର ସେ ଅଂଶ ଭିତରୁ ଯେଉଁ ଚତୁର୍ବିଧ ଦାରୁ ପ୍ରତିମା, ତାଙ୍କ ଭିତରେ ଇଏ ଅନଂସା, ଇଏ ଅଂଶଭୂତ ଯେହେତୁ ମହାପ୍ରଭୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି ଯୋଗମାୟା। ଆଉ ଯେତେବେଳେ ଯେତେବେଳେ ପ୍ରଭୁ ଲୀଳା କରିବା ପାଇଁ ଚାହାନ୍ତି, ଯୋଗମାୟା ମୁପାଶ୍ରିତ, ସେ ଯୋଗମାୟାଙ୍କୁ ଉପାଶ୍ରୟ କଲେ ଯାଇ ଲୀଳା କରିପାରନ୍ତି। ତେଣୁ ମହାପ୍ରଭୁଙ୍କର ଲୀଳା କରିବାର ପ୍ରଚୋଦନା ଶକ୍ତି ହେଉଛନ୍ତି ସାକ୍ଷାତ ଯୋଗମାୟା। ଏବଂ ଆମେ ସେଇ ଯୋଗମାୟା ସୁଭଦ୍ରାଙ୍କର ଭବ୍ୟ ଦର୍ଶନ ଆପଣ ଦେଖୁଛନ୍ତି। ଦେଖି ଯାହା ତନୁ ରୁଚି ହରି ଦରିଦ୍ର ହରିଦ୍ରା ଲୁଚି ବଞ୍ଚିବ କାଞ୍ଚନ ସାନୁମତ ପୁତ୍ରିକେ କେଳି ଲଲାମା ଭିରାମେ ସୁରାମେ ରମେ ପ୍ରଲ୍ଲସଦ୍ବାଳିକା ମୌକ୍ତିକ ଶ୍ରେଣିକା ଚନ୍ଦ୍ରିକା ମଣ୍ଡଳୋଦ୍ଭାସି ଲାବଣ୍ୟ ଗଣ୍ଡସ୍ଥଳ ନ୍ୟସ୍ତ କସ୍ତୂରିକା ପତ୍ରରେଖା ସମୁଦ୍ଭୂତ ସୌରଭ୍ୟ ସମ୍ଭ୍ରାନ୍ତ ଭୃଙ୍ଗାନ ଭୃଙ୍ଗାଙ୍ଗନା ଗୀତ ସାନ୍ଦ୍ରୀ ଭବନ ମନ୍ଦ୍ର ତନ୍ତ୍ରୀଶ୍ୱରେ ସୁସ୍ୱରେ ଭାସ୍ୱରେ ବଲ୍ଲକୀ ବାଦନ ପ୍ରକ୍ରିୟା ଲୋଳ ତାଳି ଦଳାବଦ୍ଧ ताटंक भूषा विशेषा न्विते सिद्ध सम्मानिते दिव्यहाड़ा मदुद्बेळ हेळालस चक्षुरांदोलन श्री समाक्षिप्त कर्णैक नीलोत्पळे श्यामळे पूरिताशेष लोकाभिवांछा फळे श्रीफळे स्वेद बिंदुलसद फाळ लावण्य निस्यंद पद्मभास्वत्करे श्रीकरे कुंद पुष्पद्विति स्निग्ध दंताबळी निर्मळालोळ कल्लोळ सम्मेळन स्मेर सोणाधरे चारु बीणाधरे पक्व बिंबाधरे सुललित नव यौवनारंभ चंद्रोदयोद बेळ लावण्य दुर्गा ଲାବଣ୍ୟ ଦୁଗ୍ଧର୍ନବାବି ନବାବିର୍ଭବତ୍ କମ୍ବୁ ବିମ୍ବୋ କମ୍ବୁକୃତେ ବିଭ୍ରମାଳଙ୍କୃତେ ସାଧୁଭିः ପୂଜିତେ ବାସରାରମ୍ଭ ବେଳା ସମୁଜୃମ୍ଭମାଣାରବିନ୍ଦ ପ୍ରତିଦ୍ୱନ୍ଦ୍ୱି ପାଣିଦ୍ୱये ସନ୍ତତୋଦ୍ୟ ସନ୍ତତଦ୍ୟୋଦये ଅଦ୍ୱये ଦିବ୍ୟରତ୍ନୋର୍ମିକା ଦୀଧିତି ସ୍ତୋମ ସନ୍ଧ୍ୟାୟ ମାନଙ୍ଗୁଳି ଭାରାନୟନ ମଧ୍ୟ ଭାରାନୟନ ମଧ୍ୟ ବଲ୍ଲୀ ବଳିଚ୍ଛେଦ ବୀଜାଗ୍ନି କୋଟିରମାଣିକ୍ୟ ସଂହୃଷ୍ଟ ବାଳା ତପୋଦ୍ଦାମ ଲାକ୍ଷାରସାରୁଣ୍ୟ ତାରୁଣ୍ୟ ଲକ୍ଷ୍ମୀ ଗୃହୀତାଙ୍ଘ୍ରି ପଦ୍ମେଷୁ ପଦ୍ମେ ଉମେ ସୁରୁଚିର ନବରତ୍ନ ପୀଠ ସ୍ଥିତେ ନ ପୀଠ ସ୍ଥିତ୍ମିକେ ପଞ୍ଚବାଣେନ ରତ୍ୟା ଚ ସୁରାଣଂ ସମାରାଧ୍ୟସେ ସର୍ବ ବିଦ୍ୟା ବିଶେଷାତ୍ମକ ତ୍ମକଂ ଚାଟୁ ଗାଥା ସമുଚ୍ଚାରଣ समुच्चारणाकण्ठ मुल्ल मूलोल्लसद्वर्णराजित्रयं कोमलस्याटिकिं ज्ञानसारात्मकं माळागुण पुस्तकं पुस्तकं चाङ्कुशं पाशमाबिभ्रति जेन जेन वाध्वंसनादा कृतिर्भाव्यसे तस्य वश्या भवन्ति स्त्रियः पुरुषा जेन वा। देफुल्लेन्दीवर नीललोलनयना श्रीरामकृष्णानुजां भक्तानां सकलिष्टवाञ्छितप्रदं त्रैलोक्यसम्मोहिनीं देवी सिंह भवदुःखतापशमनीं देवीं सुभद्रां भजे देवीं सुभद्रां भजे। ମା ଜଗଜ୍ଜନନୀ କରୁଣାମୟୀ ବର୍ତ୍ତମାନ ସେଇ ଆଲଟ ଚାମର ଦ୍ୱାରା, ଯାହା ଆପଣମାନେ ପୂର୍ବରୁ କି ସୁନ୍ଦର ଭାବରେ ସ୍ତୁତିକୁ ଶ୍ରବଣ କରୁଥିଲେ, ଯେଇ ଯେଉଁ ସ୍ତୁତିରେ ମା ସନ୍ତୁଷ୍ଟ ହୋଇଯାଆନ୍ତି, ସେଇ ସ୍ତୁତିକୁ ଅନର୍ଗଳ ଭାବରେ ଆମର ମୋର କେବେ ହେଲେ କୁମାତା ହୋଇପାରେ ନାହିଁ। କେବଳ ପୁତ୍ର ପୁଅ ସିନାକୁ ରାଧା ରୂପରେ ହିଁ ଆମର ରାଧା ରସାମୃତ ସିନ୍ଧୁରେ ହିଁ ବର୍ଣ୍ଣନା କରିଛନ୍ତି। ଏବଂ ତା ମାତ୍ରେ ରହିଛି ଅଧ ମାତ୍ର ଊର୍ଦ୍ଧ୍ୱେ ବିଜେ ବିନ୍ଦୁ ଦାରୁ ବ୍ରହ୍ମ ସେ ଯେ ପରଂ ବ୍ରହ୍ମ ବ୍ୟାପୀଣ ଅଖିଳ ମୋଇଛି। ଅର୍ଥାତ୍ ସେ ଅର୍ଦ୍ଧମାତ୍ର ଊର୍ଦ୍ଧ୍ୱମାତ୍ର ଊର୍ଦ୍ଧ୍ୱେ ବିଜେ, ଅର୍ଥାତ୍ ସେଇ ଆମର ପ୍ରଣବର ମା ହେଉଛନ୍ତି ସାମ ଯଜୁର୍ମୂର୍ତ୍ତି ହେଉଛନ୍ତି ବେଦର ଯଜୁର୍। ଭଗବାନଙ୍କର ଏ ମହାର୍ଘ ସମ୍ପର୍କକୁ ଯିଏ ଅନୁଭବ ଭିତରେ ନେଇଛି, ସେ ଜାଣିପାରିଛି ବାସ୍ତବିକ ବିଦାୟଟା କେତେ ଦୁଃଖଦ ହୋଇପାରେ, କିଭଳି ଭାବରେ ହୃଦକନ୍ଦରରେ ଏକ ଅଦ୍ଭୁତ ଭାବାବେଗ ସୃଷ୍ଟି ହୁଏ, ଯେଉଁ ଭାବାବେଗ କେତେବେଳେ ଚକ୍ଷୁରୁ ଲୋତକ ହୋଇ ବହିଯାଇପାରେ। କୋଟି କୋଟି ପ୍ରାଣର ଯିଏ ହେଉଛନ୍ତି ଆରାଧ୍ୟ ଦେବତା, ସେଇ ମହାପ୍ରଭୁ ଯେତେବେଳେ ଆଜି ମେଲାଣି ଚାହୁଁଛନ୍ତି, କିଏ ତାଙ୍କୁ ଦେଇପାରିବ? କିଏ ତାଙ୍କଠାରୁ ମେଲାଣି ବି ନେଇପାରିବ? ପ୍ରଭୁ ଯେତେବେଳେ ମେଲାଣି ନେଇଛନ୍ତି, ଆଉ ତାରି ଭିତରେ ମହାପ୍ରଭୁ ନିଜେ ଏ ଭକ୍ତମାନଙ୍କର ଏଇ ଭକ୍ତ ବିନୋଦ ଲୀଳାକୁ ପରିତ୍ୟାଗ କରି ମଧ୍ୟ ଭକ୍ତଙ୍କ ଗହଣରୁ ମେଲାଣି ନେବା ପାଇଁ ମହାପ୍ରଭୁ ନିଜେ ମଧ୍ୟ ପ୍ରସ୍ତୁତ ନାହାନ୍ତି। କାରଣ ଏକ ମାସ ଧରି ଲାଗି ରହିଥିବା ଏଇ ଭକ୍ତାଧୀନ ଲୀଳା, ମହାପ୍ରଭୁ ଦେଖନ୍ତୁ କିଭଳି ଭାବରେ ପାଟ ଡୋରିରେ ଅନୁବନ୍ଧିତ ହୋଇଥିବା ଭକ୍ତଙ୍କୁ ନିଜ ଭାବ ଡୋରିରେ ବାନ୍ଧି ରଖିଥିବା ମହାପ୍ରଭୁ ଆଜି ନିଜେ ଅବତରି ଆସୁଛନ୍ତି ଚାର ମାଳ ଦେଇ ରଥର ସେଇ ନନ୍ଦିଘୋଷ ରଥ, ଯିଏ ଆନନ୍ଦ ପ୍ରଦାନ କରୁଥିଲା ଘୋର ଘରଘର ନାଦ କରି ଯେତେବେଳେ ସେ ଯାଉଥିଲା ଏଇ ବଡ଼ଦାଣ୍ଡରେ, ଯେତେବେଳେ ଗଡ଼ୁଥିଲା ଭକ୍ତଙ୍କର ଆବେଗକୁ ଗ୍ରହଣ କରୁଥିଲେ ମହାପ୍ରଭୁ, ଆଜି ତାର ଗର୍ଭଗୃହକୁ ମହାପ୍ରଭୁ ତ୍ୟାଗ କରୁଛନ୍ତି। ଆମେ ଦେଖୁଥିଲେ କିଭଳି ଭାବରେ ମହାପ୍ରଭୁ ରଥାରୂଢ଼ ହେଉଥିଲେ, ଆଉ ରଥାରୂଢ଼ ହୋଇ ମହାପ୍ରଭୁ କିଭଳି ଆଗକୁ ଗତିଶୀଳ ଗତି କରୁଥିଲେ। ଆଉ ଆଜି ଦେଖୁଛେ ରଥରୁ ଆଜି ମହାପ୍ରଭୁ ଓହ୍ଲେଇ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ମେଲାଣିର ପର୍ବକୁ ଦେଖି ଏବଂ ଯେଉଁଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି, ଆଜି ଭେଟ ମଣ୍ଡପରେ ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଲୀଳା, ଯାହା ଆମ ଦାମ୍ପତ୍ୟ ଜୀବନର ଏକ ସୁନ୍ଦର ପ୍ରତିଫଳନ, ଯାହା ଆମ ପାରିବାରିକ ଜୀବନର ଏକ ସୁନ୍ଦର ପ୍ରକାଶ, ତାକୁ ମଧ୍ୟ ଆଜି ଭକ୍ତବୃନ୍ଦ ଯେଉଁମାନେ ଅପେକ୍ଷା କରିଛନ୍ତି ସମସ୍ତେ ନିଶ୍ଚିତ ରୂପେ ଦର୍ଶନ କରିବେ। ବଡ଼ ଦାଣ୍ଡେ ଠିଆ ରଥ କୁଅନା, ଯେଉଁ ରଥେ କପି କେତନବାନା, ଗରୁଡ଼ ଧ୍ୱଜ କଳସ ଚକ୍ର, ଭକ୍ତ ହୃଦୟର ସେ ହାର ମହାପ୍ରଭୁ ଆଉ ଆଜି ଏହି ଶ୍ରୀକ୍ଷେତ୍ରର ଏହି ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଥିବା ଭକ୍ତବୃନ୍ଦ ଯେତିକି ନିଜେ ମଣିମା ମଣିମା ବୋଲି ଉଚ୍ଚାରଣ କରି ଜୟ ଜଗନ୍ନାଥ ଧ୍ୱନିରେ ଯେଉଁଭଳି ଭାବରେ ହୁଳହୁଳି ଏବଂ ଘଣ୍ଟା ଘଣ୍ଟା ନାଦରେ ମହାପ୍ରଭୁଙ୍କ ନାମ ସହିତ ନିଜକୁ ସମ୍ପୂର୍ଣ୍ଣ ଭାବେ ତନ୍ମୟ ତଲ୍ଲୀନ କରି ମହାପ୍ରଭୁଙ୍କର ଏ ଦୃଷ୍ଟି ଅଛନ୍ତି। ଭକ୍ତଙ୍କ ହୃଦୟରେ ସେ ସବୁବେଳେ ଥାନ୍ତି, ଆମ ହୃଦୟ ସିଂହାସନ ଭିତରେ ସବୁବେଳେ ସେ ବସିଛନ୍ତି। ମୋ ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ହୃଦୟ ସିଂହାସନ ପାତି ମୁଁ ବସୁଛି, ବସ ବସ। ନା ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ପ୍ରକାଶରେ ଜୀବନକୁ ବିଶେଷ ଭାବରେ ଉଜ୍ଜଳ କରୁଛି, ଆଭାଯୁକ୍ତ କରୁଛି, ଚଳମାନ କରୁଛି। ଆପଣଙ୍କର ସେଇ ଜୀବନର ଚଳତ୍ ଶକ୍ତିଯୁକ୍ତ ଜୀବନକୁ ଆପଣ ପ୍ରଦାନ କରିଛନ୍ତି ପ୍ରଭୁ। ଆପଣ ସେ ପରମ ବ୍ରହ୍ମଙ୍କର ସେଇ ସୁନ୍ଦର ଅବୟବକୁ ଦର୍ଶନ କରି ସ୍ୱତନ୍ତ୍ର ତାଙ୍କର ସ୍ପର୍ଶ ପାଇ ଆଜି ମୁଁ ନିଶ୍ଚିତ ରୂପେ ଆନନ୍ଦିତ। ହିନ୍ଦୁ ବିଷାଦ ଦୁଃଖ ଚାହିଁଲେ ଜୀବ ଦଣ୍ଡ କେ ଯେ। ମହାପ୍ରଭୁଙ୍କର ସେ ରାଜକୀୟ ଉପଚାର, ସେ ରାଜକୀୟ ଆଡ଼ମ୍ବର, ସେ ନିଜେ ହେଉଛନ୍ତି ମଣିମା, କୋଟି କୋଟି ଜୀବନର ଯିଏ ହେଉଛନ୍ତି ହୃଦୟର ଆଧାର ଏବଂ ହୃଦୟର ସେ ମଧ୍ୟ ଆରାଧ୍ୟ, ଜୀବନର ଆରାଧ୍ୟ ମହାପ୍ରଭୁ, ସେ ଆଧାର ଏବଂ ଆରାଧ୍ୟ ମଧ୍ୟ। ଆଜି ସେଇ ଉପାସ୍ୟ ଦେବତାଙ୍କ ଯେତେବେଳେ ଏ ଜାତି ମହାପ୍ରଭୁଙ୍କ କଥା ସ୍ମରଣକୁ ଆଣୁଥିବ, ରଥାରୂଢ଼ ମହାପ୍ରଭୁଙ୍କର ଏହି ସୁନ୍ଦର ଦୃଶ୍ୟକୁ ଅବଲୋକନ କରୁଥିବ, ନୀଳାଦ୍ରି ମଣ୍ଡପକୁ ମହାପ୍ରଭୁଙ୍କର ବିଜୟ ଯାତ୍ରାକୁ ଯେତେବେଳେ ମାନସ ଚକ୍ଷୁରେ ସେ ଦେଖୁଥିବ, ସେ ନିଶ୍ଚିତ ରୂପେ ଦେଖିପାରୁଥିବ ମହାପ୍ରଭୁ ଦଣ୍ଡେ ଆସି ରଥର ଗର୍ଭଗୃହକୁ ତ୍ୟାଗ କରି ସେଇ ରଥ ଉପରେ ରହିଯାଇଛନ୍ତି, ଚାର ମାଳରୁ ଅବତରି ଆସିନାହାନ୍ତି, ଯେଉଁଠି ଟାହିଆ ବିମଣ୍ଡିତ ହୋଇଛନ୍ତି। ଏ ସୁନ୍ଦର ଦୃଶ୍ୟ ଆଖି ମୁଦି ଦେଲେ ଓଡ଼ିଆ ଜାତିର ପ୍ରତିଟି ଭକ୍ତ ପ୍ରାଣ ଭିତରେ ଆପେ ଆପେ ଉଦ୍ଭାସିତ ହୋଇଯିବ ହୃଦୟରେ, ଯାହାକୁ ସାଇତି ରଖିବେ ଭକ୍ତ। ଏହି କରୁଣା ଏବଂ କଟାକ୍ଷ ପ୍ରାପ୍ତିରୁ ବଞ୍ଚିତ ହେଲା କି? ମହାପ୍ରଭୁ ତ ନିଜକୁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆନନ୍ଦରେ ପ୍ରସାଦ ତ ଏଠି ମହାପ୍ରସାଦ ଏବଂ ସବୁକିଛି ବିତରିତ ହୋଇଗଲା ପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତ ମହାପ୍ରଭୁଙ୍କର କରୁଣାକୁ ଆମେ ହିଁ ପ୍ରାପ୍ତ ହୁଏ। ଏହି ଭାବାବେଶ ଭିତରେ ଜୀବନକୁ ହରିବୋଲ ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନି ଭିତରେ ଯେତେବେଳେ ସିଂହଦ୍ୱାରର ସମ୍ମୁଖ ଭାଗ ପ୍ରକମ୍ପିତ ଏବଂ ବଡ଼ଦାଣ୍ଡରେ ଏ ଦୃଶ୍ୟକୁ ଅବଲୋକନ କରୁଥିବା ଭକ୍ତମାନେ ଆଜି ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ସବୁକିଛିକୁ ପ୍ରଦାନ କରିବାର ସେ ହେଉଛନ୍ତି ପ୍ରଦାତା। ଏବଂ ସେଇ ଧର୍ମ, ଅର୍ଥ, କାମ, ମୋକ୍ଷକୁ ପ୍ରଦାନ କରିବା ପାଇଁ ନିଜେ ତ ମହାପ୍ରଭୁ ଏକ ମାସ ଧରି ମହାପ୍ରଭୁ ସ୍ନାନ ବେଦୀକୁ ଆସିବା ପରଠାରୁ ମହାପ୍ରଭୁଙ୍କର ଏ ଲୀଳା ଚାଲିଛି, ଏ ସ୍ୱୟଂ ଲୀଳା ଚାଲିଛି। ଏବଂ ଗୁଣ୍ଡିଚା ଯାତ୍ରାଠାରୁ ଆରମ୍ଭ କରି ବାହୁଡ଼ା ବିଜୟ ଯାତ୍ରା ଏବଂ ତାପରେ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶରେ ଯେଉଁ ଐଶ୍ୱର୍ଯ୍ୟ ଲୀଳା, ଯେଉଁ ଔଦାର୍ଯ୍ୟ ଲୀଳା ଏବଂ ଯେଉଁ ମାଧୁର୍ଯ୍ୟ ଲୀଳାକୁ ମହାପ୍ରଭୁ ପ୍ରକାଶ କରିଛନ୍ତି, ଏସବୁ ଲୀଳାର ଏକ ସ୍ୱତନ୍ତ୍ର ଗରିମାକୁ, ଏକ ସ୍ୱତନ୍ତ୍ର ମିଶ୍ର ପ୍ରକାଶକୁ ଆଜି ମହାପ୍ରଭୁ ବ୍ୟକ୍ତ କରୁଛନ୍ତି ଏବଂ ରାଜକୀୟ ଉପଚାରକୁ ମଧ୍ୟ ସାଦରେ ଗ୍ରହଣ କରୁଛନ୍ତି। ସେଇ ଆଲଟ ଏବଂ ସେଇ ଚାମରର ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ନିଶ୍ଚିତ ରୂପେ ନିବେଦିତ ଏବଂ ତାରି ଭିତରେ ସବୁକିଛି ଆଜିକୁ ସମସ୍ତେ ସମର୍ପି ଦେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ପୁଣି ବଞ୍ଚିଥିଲେ ବର୍ଷେ ପୁଣି ଅପେକ୍ଷା ରହିବ ଆଗାମୀ ବର୍ଷର ଏହି ସୁନ୍ଦର ଦୃଶ୍ୟକୁ ଅବଲୋକନ କରିବା ପାଇଁ ଏବଂ ମହାପ୍ରଭୁଙ୍କର ସ୍ୱୟଂ ଲୀଳା ସହିତ ସଂଯୁକ୍ତ ହେବା ପାଇଁ ଗୋଟିଏ ସମ୍ବତ୍ସର ପାଇଁ ପୁଣି ଅପେକ୍ଷା ରଖିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଏ ଅପେକ୍ଷା ରଖୁଥିବା ଭକ୍ତମାନେ, ଏହି ସମୟକୁ ଅପେକ୍ଷା ରଖୁଥିବା ଭକ୍ତମାନେ ଆଜି ନିଶ୍ଚିତ ରୂପେ ଅଭିଭୂତ ହେଉଥିବେ ଏବଂ ସେଇ ମହାପ୍ରଭୁ ଆଲଟ ଚାମର ବ୍ୟଜନର ସେଇ ସେବାକୁ ଗ୍ରହଣ କରି ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘଣ୍ଟ ବାଦନର ସେଇ ମଙ୍ଗଳ ଧ୍ୱନି ଭିତରେ ଆଜି ମହାପ୍ରଭୁ ଭକ୍ତର ପ୍ରାର୍ଥନାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଆଉ ତାରି ଭିତରେ ଜୀବନକୁ ଧନ୍ୟ କରି, ଜୀବନକୁ ବିଶେଷ ଭାବରେ ପରିପୂର୍ଣ୍ଣ କରି ଆଜି ମହାପ୍ରଭୁ ନିଜେ ସମସ୍ତଙ୍କ ଠାରୁ ବିଦାୟ ନେବେ ଏବଂ ତାରି ଭିତରେ ଆମେ ପୁଣି ବଞ୍ଚିଥିଲେ ବର୍ଷେ ପୁଣି ଅପେକ୍ଷା ରହିବ। ଆଗେ ବିଶ୍ୱାସ ହି ନିସର୍ଗାନ ମୁକ୍ତି ଦୂପେଶ ଯାତ୍ରାରମ୍ଭାନ କରୋତି ବୈ। ଇଏ ଯାତ୍ରାରମ୍ଭ କରୁଛନ୍ତି ମହାପ୍ରଭୁ। ସବୁ ଅଜ୍ଞମାନଙ୍କୁ ଜ୍ଞାନର ଅଙ୍କୁରରେ ଆଭାସିତ କରିବେ। ଅର୍ଥାତ୍ ସେ ଅରେ ଅଜ୍ଞ ଥିଲା, କିନ୍ତୁ ଜ୍ଞାନର ଆଭାସରେ ଆ ପ୍ରାପ୍ତ ହୋଇ ସେ ନିଶ୍ଚିତ ଭାବରେ କୃତକୃତ୍ୟ ହେବ। ଅଭିମାନ ଥିଲା, ଆବେଗରେ ରୂପାନ୍ତରିତ ହେବ। ପୁଣି ଅସନ୍ତୋଷ ଯଦି କିଛି ଅଛି, ସେଇଟା କୋଉଥିରେ ରୂପାନ୍ତରିତ ହେବ ନା ସେଇଟା କେବଳ ଆନନ୍ଦରେ ରୂପାନ୍ତରିତ ହେବ। ଆଜି ମହାପ୍ରଭୁ ସେଇଭଳି ବ୍ୟବସ୍ଥା କରିଛନ୍ତି, କାହା ହୃଦୟରେ ଅଣୁମାତ୍ର ଅସନ୍ତୋଷର ସ୍ଥିତି ହିଁ ନାହିଁ। ସନ୍ତୋଷର ମୂର୍ତ୍ତିମାନ ବିଗ୍ରହ ବର୍ତ୍ତମାନ ଆମ ସମ୍ମୁଖରେ ଉଦ୍ଭାସିତ। ମୁଣ୍ଡକୁ ହଲଉଛନ୍ତି, ସେ ହେଉଛନ୍ତି କୁଶଳୀ, ସେ ହେଉଛନ୍ତି ନୀଳାଚଳ କଳାକର। କେତେ କଳା ତାଙ୍କୁ ଜଣା ଆଉ ସିଏ କେତେ କଳାରେ ନିପୁଣ। ଏଇ ହେଉଛି ତାଙ୍କର କଳା ପ୍ରଦର୍ଶନ କରିବାର ବିଶେଷ ଅବସ୍ଥା। ଆମେ ଯେଉଁ ଆଶ୍ଳୟ କରିଛନ୍ତି ସେଇ ମୂର୍ତ୍ତିମାନ ଶୃଙ୍ଗାର, ଆଜି ମହାଲକ୍ଷ୍ମୀଙ୍କର ପ୍ରେମ ଶୃଙ୍ଗାରର ରସକୁ ଆସ୍ୱାଦନ କରିବା ପାଇଁ ଜଣାପଡ଼ିବ। ପ୍ରଭୁ ଆନନ୍ଦ ବିତରଣ କରିବା ପାଇଁ, ଅନୁରାଗକୁ ଅନୁଗ୍ରହ ପ୍ରଦାନ ଛଳରେ ଆନନ୍ଦରେ ରୂପାନ୍ତରିତ କରିବା ପାଇଁ ପ୍ରଭୁଙ୍କର କି ପ୍ରକାରର ବ୍ୟବସ୍ଥା। ତେବେ ଜଳ ଦନଳ ଉନ୍ମିଳ ଦମଳ ତମୋତ୍ତମ ଏ ଅତି ଲଳିତ ସ୍ମିତ ଚନ୍ଦ୍ରିକୟାଞ୍ଚିତ ବଦନ ଚନ୍ଦ୍ରକୃତ ଭକ୍ତ ହିତେ ଜୟ କମଳେ କମଳାସନ ବାସିନୀ ଦୀନହୀନ ଧନ ଜନମବ ବର୍ଜିତ ମର୍ଜିତ ଦୁଃଖ ମଶେଷ କୃତେ ଜୟ କମଳେ କମଳାସନ ବାସିନୀ ବିଷ୍ଣୁ ବିଳାସିନୀ ସିନ୍ଧୁ ସୁତେ। ଇ କମଳାସନ ବା ରଙ୍ଗାଧର କିଭଳି ହାସକୁ ପରିସ୍ଫୁଟିତ କରୁଛନ୍ତି ମହାପ୍ରଭୁ। ପ୍ରବୃଦ୍ଧ ପୁଣ୍ଡରୀକାକ୍ଷୋ ହାସ ଶୋଣାଇତାଧର, ସତେ ଯେମିତି ଏ ଆରକ୍ତ ରଙ୍ଗାଧର ନୁହେଁ ଯେ ଏ ଅନୁରାଗର ବର୍ଷା କଲା ଭଳି ଏକ ଦେଦୀପ୍ୟମାନ ଅଧରରୁ ମହାଲକ୍ଷ୍ମୀ ସଜ୍ଜିତ ହେଇଛନ୍ତି। କହିଲେ ଆଉ ମୋର ସୌନ୍ଦର୍ଯ୍ୟର ଆଉ କିଏ ଭଲ, କିଏ ମୋର ସୌନ୍ଦର୍ଯ୍ୟକୁ ଅବଲୋକନ କରିବେ? ମୋର ସୌନ୍ଦର୍ଯ୍ୟ ପ୍ରତ୍ୟେକ ପତ୍ନୀର ସୌନ୍ଦର୍ଯ୍ୟ ତାର ପତିଭୋଗ୍ୟ ହେବା ଦରକାର। କହିଲେ ଆଉ କିଛି ସଂସାର ଦରକାର ନାହିଁ। ପ୍ରିୟେଷୁ ସୌଭାଗ୍ୟ ଫଳା ହି ଚାରୁତା ନବାର୍ଥକୃଦ୍ଭ୍ୟାମ ପ୍ରକୃତି ପୁରୁଷୟୋ ରେକ ତତ୍ତ୍ୱାତ୍ମକାଭ୍ୟାମ। ଆଜି ସତରେ ପ୍ରକୃତି ନା ତାପେ ଅଧିକ ତର ମଲ୍ଲି ଫୁଟଇ ଅଧିକ ବାସ ତାର ଅଙ୍ଗୁ ଛୁଟଇ। ଯେତେ ଖରା ଯେତେ ତାପ ପଡ଼ିବ ମଲ୍ଲି ଫୁଲର ସୁଗନ୍ଧ ସେତେ ବ୍ୟାପ୍ତ ହେବ। ହେ ମହାପ୍ରଭୁ, ଆପଣଙ୍କ ବିରହରେ ବି ମୁଁ କେବେ ହେଲେ ଆପଣଙ୍କର କୌଣସି ପ୍ରକାରର କାର୍ଯ୍ୟକୁ ନିନ୍ଦା କରିନେଇ ବା କୌଣସି ପ୍ରକାରରେ ମୁଁ ଆପଣଙ୍କ ପ୍ରତି ବିମୁଖୀ ହେଇନାହିଁ। ସେଇ ମସ୍ତକଂ ମେ, ମୋର ସିନ୍ଦୁର ବିନ୍ଦୁ ପରିରଞ୍ଜିତ ମସ୍ତକ। ଆହା, ଅବତରଣ କଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଦାରୁ ବିଗ୍ରହରେ ବି ଜୀବନ୍ତ ମାନବୀୟ ଲୀଳାର ଛଟ୍ଟାକୁ ସେ ନଟହଟ ନାଗର ଆଜି ଟିକେ ଅଟକି ଗଲେ କି ଶଙ୍କା ଆସୁଛି, କାଳେ ଦୃଶ୍ୟତାଂ ଦିକ୍ଷୁତା ବକା ସ୍ତୈ ଧୃତା ସବ ସ୍ତ୍ୱାଂ ବିଚିନ୍ୱତେ। ପ୍ରଭୁ ଆପଣ ଯେମିତି ସେଇଠି ଇନ୍ଦିରା ଆଶ୍ରୟ କରନ୍ତି। ଗାଙ୍ଗେୟ ଦ୍ୱିତିଭଙ୍ଗ ଦାଙ୍ଗଲତୟା, ଇଏ ଗାଙ୍ଗେୟ ସୁବର୍ଣ୍ଣର କାନ୍ତିକି ନିନ୍ଦା କରୁଥିବା ମା ମହାଲକ୍ଷ୍ମୀ ସୁବର୍ଣ୍ଣ ରଜତ ସ୍ରଜାମ, ସେଇ ସୁବର୍ଣ୍ଣ ରଜତ ସ୍ରକ୍ ମା ମହାଲକ୍ଷ୍ମୀ କିଭଳି ମହାପ୍ରଭୁଙ୍କ ଆଡ଼କୁ ଚାହୁଁଛନ୍ତି, ଆସୁଛନ୍ତି। ଶ୍ରୀ ଜ୍ଞାନ ଏବଂ ବୈରାଗ୍ୟ ଛଅଟା ଯାକକୁ ଧାରଣ କରି ଯିଏ ଭଗବାନ ସାକ୍ଷାତ ଜଗତର ଭଗବାନ ସିଏ ପଦାର୍ପଣ କରୁଛନ୍ତି, ନୀଳାଦ୍ରି ମଣ୍ଡପକୁ ପ୍ରବେଶ କରିବେ। ଆଉ ଆପଣ ଭଗବତୀ ସ୍ୱରୂପା, ତେଣୁ ଆପଣଙ୍କ ଭିତରେ ମହାପ୍ରଭୁଙ୍କ ଭିତରେ କିଛି ଭିନ୍ନ ନା ଭେଦ ନାହିଁ। ଆପଣ ହେଉଛନ୍ତି ପୁରୁଷଙ୍କର ସମନ୍ୱିତ ସ୍ୱରୂପ, ସମନ୍ୱିତ ଯେଉଁ ପ୍ରକାଶ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁ ପୁଣି ଟିକେ ଅଟକି ଗଲେ ପଦପାତ କରିବା ପାଇଁ। ମହାପ୍ରଭୁ ଭକ୍ତ ସମୁଦାୟଙ୍କର ସେଇ ଆନନ୍ଦକୁ ପାଥେୟ କରି, ଶ୍ରମକୁ ଲାଘବ କରି, ମାଙ୍କର ସେ ଅନୁରାଗର କ୍ରମକୁ ଆସ୍ୱାଦନ ପୂର୍ବକ ପଦପାତ କରିବାରେ ଯିଏ ପ୍ରବୃତ୍ତ ହେଉଥିଲେ, ଯିଏ ସବୁଠିକି ଯାଇପାରନ୍ତି, ଯିଏ ସର୍ବତ୍ର ସର୍ବଭାବନ ସର୍ବଗ, ଯିଏ ସବୁଠିକି ଯାଇପାରନ୍ତି, ପ୍ରଭୁ ଆଜି ଅଟକି ଯାଉଛନ୍ତି। ଆପଣମାନେ ଭାବନ୍ତୁ, ଏଇ ହେଉଛି ମହାପ୍ରଭୁଙ୍କର ଦିବ୍ୟ ମାନବୀୟ ଲୀଳା। ଆହା, ଚମତ୍କାର ଦିଶୁଛନ୍ତି ସେ କଳା ଶ୍ରୀମୁଖ ଏବଂ ପୁଷ୍ପବୃଷ୍ଟି କରୁଛନ୍ତି। ସେବକମାନେ ଫୁଲ ଆଣିଛନ୍ତି। ପ୍ରଭୁ ଏଇଭଳି ଆରକ୍ତ, ଏଇଭଳି ପଦ୍ମ ପାଖୁଡ଼ା ଭଳି ପଦ୍ମ ଫୁଲର ଯେମିତି ପ୍ରୀତି ତାର ସୂର୍ଯ୍ୟ ଭଗବାନଙ୍କ ପ୍ରତି, ସେମିତି ପଦ୍ମା ମଧ୍ୟ, ଯିଏ ପଦ୍ମା ପଦ୍ମାଳୟା, ଯିଏ ସାକ୍ଷାତ ପଦ୍ମା, ଯିଏ ଦେଖନ୍ତୁ ପତିତ ପାବନଙ୍କର ସେଇ ଦିବ୍ୟ ଗମ୍ଭୀରା ଭିତରୁ ମହାପ୍ରଭୁ ଦର୍ଶନ କରୁଛନ୍ତି, ଅଟକି ରହିଛନ୍ତି। ସେଇଭଳି ସେ ଟାହିଆକୁ ଆନ୍ଦୋଳିତ କରୁଛନ୍ତି। ଆସ ଆସ ଭକ୍ତଗଣ, ତମେ ଟିକେ ତମ ମାଙ୍କୁ ବୁଝାଅ। ଏ ପ୍ରଭୁ ପତି ପତ୍ନୀଙ୍କର ପ୍ରୀତିକି ଆହୁରି ସାନ୍ଦ୍ର କରିବା ପାଇଁ ପଦପାତ ପୂର୍ବକ ନୀଳାଦ୍ରି ସିଂହ ଯେତେବେଳେ ଆସୁଛନ୍ତି, ସେପଟେ ମା ଅପେକ୍ଷା କରି ସେବକମାନଙ୍କୁ ଟିକିଏ ନିର୍ଦ୍ଦେଶ ଦେଇଛନ୍ତି, ଟିକିଏ କବାଟ ଦରଜା ଟିକିଏ ପକେଇଦବନି। ଏମିତି କ'ଣ ତାଙ୍କୁ ଛାଡ଼ିଦେବି? ଆଉ ଟିକେ କବାଟ ଦରଜା ପଡ଼ିବ, ତାପରେ ଖୋଲିବ। ଆପଣ ଦେଖନ୍ତୁ, ଘୋଷ ଘଣ୍ଟୁଆଙ୍କର ସେଇ ଯେଉଁ ଘଣ୍ଟ ନିର୍ଘୋଷରେ ସମସ୍ତେ ଅପେକ୍ଷା କରିଛନ୍ତି। ମହା ମା ମହାପ୍ରଭୁ ସେ ସିଂହଦ୍ୱାର ଭିତରେ ପ୍ରବେଶ କରିବା ପରେ ଯାଇ ମହା ମା ମହାଲକ୍ଷ୍ମୀଙ୍କର ଅନୁରାଗର ପ୍ରକୃତ ସ୍ୱାଦକୁ ଜଗତ ଅନୁଭବ କରିବ। ମହାପ୍ରଭୁ ସେଇ ପଦପାତ ପୂର୍ବକ ନୀଳାଦ୍ରି ସିଂହ ପଲାସି ଯିବା ଏବଂ ନୀଳାଦ୍ରି ମଣ୍ଡଳରେ ନୀଳାଦ୍ରି ସିଂହଙ୍କର ପ୍ରବେଶର କୌଶଳକୁ ଆପଣମାନେ ଅନୁଭବ କରନ୍ତୁ। ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର ମୋ ପ୍ରଭୁଙ୍କର ଏ ବ୍ୟବହାର। ବାସ୍ତବରେ ପ୍ରତ୍ୟେକ ପରିବାରର ଯୋଡ଼ିଏ ହେଉଛି ଚକ, ଗୋଟିଏ ସ୍ୱାମୀ, ଗୋଟିଏ ସ୍ତ୍ରୀ। ଏବଂ ସ୍ୱାମୀ ଏବଂ ସ୍ତ୍ରୀ ଏ ଯୋଡ଼ିଏ ଚକରେ ପରିବାରର ରଥ ଗତିଶୀଳ ହୁଏ। ଯେଉଁ ଚକ ଯେତେବେଳେ ସମତା ରକ୍ଷା ନ କରେ, ସେତେବେଳେ ପରିବାର ନଷ୍ଟ ହେଇଯାଏ। ଆଜି ମହାପ୍ରଭୁ ଏ ଉଦନ୍ତ ଦେଉଛନ୍ତି ଯେ ସମସ୍ତଙ୍କ ପାଖରେ ରସିକତା ରହିବା ଦରକାର, ସମସ୍ତଙ୍କ ପାଖରେ ଅନ୍ୟର ଆବେଦନକୁ ଶୁଣିବାର ଧୈର୍ଯ୍ୟ ରହିବା ଦରକାର, ଅଭିମାନକୁ ଅନୁରାଗରେ ରୂପାନ୍ତରିତ କରିବାର ଏ ଦିବ୍ୟ ଲୀଳାକୁ ଭକ୍ତ ସମୁଦାୟ ଯେତେବେଳେ ଅବଲୋକନ କରୁଛନ୍ତି, ତାଙ୍କ ଭିତରେ ଆଖିରେ ଆଖିଏ ଲୁହ। ପଦମର ବିନ୍ଦମ ପାତୟ ମନ୍ଦମ ପାୟୟ ଜନତା ମତୁଳ ମରନ୍ଦମ ତନୁ ତନୁ ଗନ୍ଧମ ପୁଲକ ନିବନ୍ଧମ ଭାବୟ ପାବୟ ପତିତ ମିଳିନ୍ଦମ ଭେଦୟ ମନ୍ଦମ ଖଳମତି ତୁନ୍ଦମ ଛେଦୟ ଭୀଷଣ ଭବଭୟ ବନ୍ଧମ ରୁଚିର ମନିନ୍ଦ୍ୟମ ସକମଳ କୁନ୍ଦମ ହାରଂ ବହସଃ ତୁଳସୀ ବୃନ୍ଦମ ଦର୍ଶୟ ବନ୍ଦ୍ୟମ ନିନ୍ଦିତ କନ୍ଦମ ବପୁରଭିନନ୍ଦ୍ୟମ ଶ୍ରିତତରୁ କନ୍ଦମ ଧ୍ୱନିତ ମୃଦଙ୍ଗମ ଜନରବ ଭଙ୍ଗମ ଶୃଣୁ ବହୁ ଘଣ୍ଟା ଘୋଷ ତରଙ୍ଗମ। ହେ ପ୍ରଭୁ, ଏ ଘଣ୍ଟା ଘୋଷ ହିଁ ଉଭୟଙ୍କର ଏ ଯେଉଁ ଆନନ୍ଦକୁ ଆହୁରି ବହୁଗୁଣିତ କରିଦେଉଛି। ଅଭିମାନ ସେ ଘଣ୍ଟା ଘୋଷର ତରଙ୍ଗରେ ଦୂରେଇ ଯାଉଛି, ଅନୁରାଗ ସେ ଘଣ୍ଟା ଘୋଷର ଆକର୍ଷଣରେ ଆସିକି ଭର୍ତ୍ତି ହେଇଯାଉଛି। ଏବଂ ଇଏ ଉଭୟର ଯେଉଁ ସୁନ୍ଦର ସମନ୍ୱୟ, ଏ ଘଣ୍ଟା ଘୋଷ ହିଁ ଘୋଷ ଯାତ୍ରାର ଚରମ ଉତ୍କର୍ଷ, ଚରମ ଉପଲବ୍ଧି। ଆଜି ସେଇ ଘଣ୍ଟା ଘୋଷ ହିଁ ପରିବାରରେ ଆନନ୍ଦର ଘଣ୍ଟା, ଆନନ୍ଦର ଧ୍ୱନିକି ପ୍ରବର୍ତ୍ତିତ କରୁଛି। ମହାପ୍ରଭୁ ଧୀରେ ଧୀରେ ପଦପାତ କରି ଶୃଣୁ ବହୁ ଘଣ୍ଟା ଘୋଷ ତରଙ୍ଗମ ଚଳନ ମଖଣ୍ଡମ ସକୁତୁକ ହିଣ୍ଡମ ଦର୍ଶୟ ହର୍ଷୟ ଧରଣୀ ପିଣ୍ଡମ। ହେ ପ୍ରଭୁ, ଆପଣ ଧରଣୀ ପିଣ୍ଡକୁ ହର୍ଷୟ ଅର୍ଥାତ୍ ଆନନ୍ଦିତ କରି ଏ ପଦପାତ ପୂର୍ବକ ନୀଳାଦ୍ରି ମଣ୍ଡଳକୁ ଆପଣ ଅଧିକାର କରିବା ପାଇଁ, ଆପଣ ସେଇ ରତ୍ନବେଦୀରେ ପୁଣି ଆସୀନ ହେବା ପାଇଁ ଯେଉଁ ଗତିମାନ ହେଉଛନ୍ତି, ହେ ଅଚଳ ମହାମେରୁ, ଆଜି ବାସ୍ତବରେ ଆପଣଙ୍କର ଏ ମଧୁଶ୍ରାବିଣୀ ଲୀଳା ଭିତରେ ଆମେ ସମସ୍ତେ ତନ୍ମୟ ତଲ୍ଲୀନ। ଆପଣଙ୍କର ସେଇ ସିଂହଦ୍ୱାର ଗୁମୁଟର ପ୍ରବେଶର ଚିତ୍ର ଦେଖିଲେ ଆଖି ସ୍ତମ୍ଭିତ ହେଇଯାଏ ବା କଣ୍ଠ ବାଷ୍ପ ଗଦଗଦ ହେଇଯାଏ, ବାଷ୍ପାକୁଳ ହେଇଯାଏ। କାହାକୁ କିଏ ଶବ୍ଦରେ ଆପଣଙ୍କର ଏ ଗତିକି ବର୍ଣ୍ଣନା କରିବ? କିଏ ଶବ୍ଦରେ ଆପଣଙ୍କ ଏ ପ୍ରୀତିକି ବର୍ଣ୍ଣନା କରିବ? ଆଜି ଜଗତ ଆପଣଙ୍କର ସେଇ ମହାର୍ଘ ନାମକୁ ଉଚ୍ଚାରଣ କରୁଛନ୍ତି। ହେ କାମନା କଳ୍ପଦ୍ରୁମ, ହେ ସଂକଳ୍ପ କଳ୍ପଦ୍ରୁମ, ସେ କୋପ୍ୟେଷ କଳ୍ପଦ୍ରୁମ। ମା ବି ଆଚମ୍ବିତ ହେଇଗଲେ, କହିଲେ, ଇଏ କେଡ଼େ ବଡ଼, ଇଏ କି ପ୍ରକାରର କଳ୍ପଦ୍ରୁମ? ମୁଁ ଅନୁରାଗ, ମୋର ଅଭିମାନକୁ ଉଡ଼େଇ ଦେଇ ମୋତେ ଅନୁରାଗରେ ଏଭଳି ସିକ୍ତ କରିଦେଲେ ଯେ ମୁଁ ଆଉ ଅଟକେଇ ରହିପାରିଲି ନାହିଁ। ମହାପ୍ରଭୁ ପଲାସି ଯାଉଛନ୍ତି, ପ୍ରବେଶର ଅନୁମତି ପାଇଛନ୍ତି, ଯିଏ ସାକ୍ଷାତ କମ୍ବୁ କଟକର ବ୍ୟବସ୍ଥା। ୟାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆମେ ପ୍ରତ୍ୟେକ ଆମର ଗୃହଲକ୍ଷ୍ମୀମାନଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଜଣେଇବା। କବିସୂର୍ଯ୍ୟ ବଳଦେବ ରଥଙ୍କର ଗୋଟେ ପଦ ମନେ ପଡ଼ିଯାଏ। ଆକାର ବନ୍ତ ପଣେ ରମାଙ୍କୁ ଏହି ଗୁଣେ ଅଧିକ ହୋଇବାରୁ ରାମା, ପୂର୍ବେ ଦୀର୍ଘ ଯତ୍ନରେ ଦ୍ୱିତୀୟା ମିଳେ ଗିରେ, ମାଗିଲେ ମିଳନ୍ତି ପ୍ରଥମା ଓ ସହଚରୀ। ଅଜନ ମୋହିନୀ କମଳା ଜନ ମୋହିନୀ ଚାରୁଶିଳା, ଶିଳା ଲିଖିତାକ୍ଷର ମଧ୍ୟେ କର ବକ୍ଷର ସଂସାର ସାର ଶିରି ବାଳା। ଆଜି ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ଭିତରେ ଅଭିମାନ ଅନୁରାଗରେ ରୂପାନ୍ତରିତ ହେବାର ମହାର୍ଘ ଏ ଚିନ୍ତନ ଏବଂ ନିଦର୍ଶନ ଭିତରେ ଆମେ ପ୍ରତ୍ୟେକ ଗୃହୀ ଆମର ଗୃହ ଲକ୍ଷ୍ମୀମାନଙ୍କ ପାଇଁ ସେଇଭଳି ରସିକତା, ସେଇଭଳି ରସଗୋଲକର ବ୍ୟବସ୍ଥା ଅତି କମରେ ଆଜିର ଦିନରେ ନିଶ୍ଚିତ ସମସ୍ତେ କରିବା ଏବଂ ଏହି ସମ୍ମାନ ବୋଧ ଆମେ ଅର୍ପଣ କରିବା। ଆମ ଗୃହଲକ୍ଷ୍ମୀମାନଙ୍କ ପାଇଁ ହିଁ ଗୃହ ସୁସଜ୍ଜିତ ହୁଏ। ନ ଗୃହମ ଗୃହମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ। ଗୃହିଣୀ ହେଉଛି ଗୃହ। ଗୃହ ଖାଲି ଗୃହସ୍ୱାମୀକି ନେଇ ହୁଏ ନାହିଁ। ନାହିଁ। ଗୃହିଣୀ ହେଉଛି ଗୃହଙ୍କର ଲକ୍ଷ୍ମୀ ଏବଂ ଗୃହଲକ୍ଷ୍ମୀ ଭାବରେ ଆମେ ଗୃହିଣୀକି ବେଶୀ ସମ୍ମାନ ଦେବା, ଯାହାକୁ ଦେଇଥିଲେ ଭକ୍ତରାଜ ଇନ୍ଦ୍ରଦ୍ୟୁମ୍ନ। ସେ ପରିଷ୍କାର ଭାବରେ ଉଦ୍ଘୋଷଣ କଲେ, କହିଲେ ପ୍ରଭୁ ମୁଁ ଭଲେ ଜଗନ୍ନାଥଙ୍କର ମନ୍ଦିର କଲି, 1008ର ଦେଉଳ, ବଡ଼ ଦେଉଳ ତିଆରି କଲି, କିନ୍ତୁ ଏ ମନ୍ଦିରର ନାଁ ହେବ ଶ୍ରୀମନ୍ଦିର। ଜଗନ୍ନାଥ ମନ୍ଦିର ଆମେ ପରେ କଲେ, କିନ୍ତୁ ଶାସ୍ତ୍ରୀୟ ଭାଷାରେ ଏ ମନ୍ଦିରର ନାଁ ହେଉଛି ଶ୍ରୀମନ୍ଦିର। ଶ୍ରୀ ହି ସଦା ପୁଣ୍ଡରୀକାକ୍ଷ ପ୍ରିୟାନୁଗ୍ରହ ଯା ମମ ବେସ୍ମ ତସ୍ୟೈ ସମର୍ପ୍ୟେଦಂ ଭବିଷ୍ୟାମି କୃତାର୍ଥବାନ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 20 ଅଧ୍ୟାୟରେ ଏକୁ ସ୍ପଷ୍ଟ ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାର୍ଘ ଚିନ୍ତନରେ ସେ ଏକୁ 29 ଅଧ୍ୟାୟରେ ଏକୁ ପ୍ରମାଣିତ କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ କହିଲେ ଇଏ ହେଉଛନ୍ତି ମହାଲକ୍ଷ୍ମୀଙ୍କର କୃପାରୁ ଏ ମନ୍ଦିର ସମ୍ଭବ ହେଲା, ଶ୍ରୀଙ୍କର କୃପାରୁ ସମ୍ଭବ ହେଲା ବୋଲି ଏକୁ ଶ୍ରୀମାନ୍ତର ଦେଇଛନ୍ତି ଏବଂ ତାହା ହିଁ ଆଜି ଆଜି ପର୍ଯ୍ୟନ୍ତ ଲୋକମୁଖରେ ପ୍ରସିଦ୍ଧ। ଏ କ୍ଷେତ୍ର ବି ଶ୍ରୀକ୍ଷେତ୍ର, ଏ ମନ୍ଦିର ବି ଶ୍ରୀମନ୍ଦିର। କହିଲେ ଇଏ କାହିଁକି ଶ୍ରୀକ୍ଷେତ୍ର ନା ଏତତ୍ କ୍ଷେତ୍ରଂ ଅହଂ ଚୈବ ଦ୍ୱେ ଏବୋପସ୍ଥିତେ ତଦା। ଯେତେବେଳେ ପ୍ରଳୟ ହେବ ଏ କ୍ଷେତ୍ର ଆଉ ମହାଲକ୍ଷ୍ମୀ ଇଏ ଦୁଇ ଜଣ ସୁରକ୍ଷିତ ରହିବେ, ଏକଥା ନିଜେ ମହାଲକ୍ଷ୍ମୀ ଘୋଷଣା କରିଛନ୍ତି ସ୍କନ୍ଦ ପୁରାଣରେ। ସେଥିପାଇଁ ଏ କ୍ଷେତ୍ରର ସାକ୍ଷାତ ଅଧୀଶ୍ୱରୀ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ ଶ୍ରୀ ଏବଂ ଏ ମନ୍ଦିର ଶ୍ରୀଙ୍କ ନାଁରେ ଉତ୍ସର୍ଗୀକୃତ ହେଇଥିବାରୁ ଶ୍ରୀମନ୍ଦିର। ଆପଣ ଭାବନ୍ତୁ, ଗୃହଟା ଗୃହିଣୀଙ୍କ ନାଁରେ ଯେଭଳି ଶୋଭା ପାଏ, ଗୃହସ୍ୱାମୀର ନାଁରେ ନୁହେଁ। ତେଣୁ ସେଇଥିପାଇଁ ମହାପ୍ରଭୁ ଆଜି ଗୃହସ୍ୱାମୀ ହେଲେ ବି ଗୃହିଣୀର ନାମକୁ ଏଭଳି ପ୍ରସିଦ୍ଧି ଦେଇଛନ୍ତି, ଯେଉଁଥିପାଇଁ ଆମେ ସମସ୍ତେ ଆମର ନାରୀ ସମ୍ମାନର କଥା, ନାରୀ ଶକ୍ତିକରଣର କଥା, ନାରୀଙ୍କୁ ମର୍ଯ୍ୟାଦା ଦେବାର ଯେଉଁ ପରମ୍ପରା ଆର୍ଯ୍ୟ ସନାତନ ପରମ୍ପରାରେ ଥିଲା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଏଇ ଯେଉଁ କଥା ମନୁସ୍ମୃତି ଆମକୁ ସଚେତନ କରାନ୍ତି, ତାକୁ ଆମେ ଏଇଥିରୁ ଶିଖିବା ଯେ ଆମେ ସମସ୍ତେ ଘର ଭିତରେ ଏକ ଆନନ୍ଦମୟ, ପ୍ରେମମୟ, ମୈତ୍ରୀମୟ, ସ୍ନେହମୟ ଏବଂ ଅମୃତମୟ ସମ୍ବନ୍ଧରେ ବନ୍ଧା ହେଇ ଆମ ଘରକୁ ସ୍ୱର୍ଗ କରିବା, ବୈକୁଣ୍ଠ କରିବା ଏବଂ ଏହା ହିଁ ମହାପ୍ରଭୁଙ୍କର ଉଦନ୍ତ। ସେଇ ଉଦନ୍ତକୁ ଆମେ ସମସ୍ତେ ଗ୍ରହଣ କରି ମହାପ୍ରଭୁଙ୍କର ପଦାଙ୍କ ଅନୁସରଣ ପୂର୍ବକ ପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ପ୍ରଣାମ ଜଣେଇ ଆଜିର ଏ ଦିବସରେ ସଂକଳ୍ପ କରିବା ଯେ କିଭଳି ଆମେ ସମସ୍ତ ନାରୀ ଶକ୍ତିର ସମ୍ମାନ ଏବଂ ମର୍ଯ୍ୟାଦା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ଏଇ ହେଉଛି ଆଜି ଦିନର ମହାର୍ଘ ବାର୍ତ୍ତା। ଟିକିଏ ଟିକିଏ ଦେଖାଯାଉଛନ୍ତି ସେ ଟାହିଆ, ଟାହିଆର ଆନ୍ଦୋଳନ ଭିତରେ ସମସ୍ତଙ୍କୁ ସମ୍ମତି ଜଣାଉଛନ୍ତି, ତୁମେ ମୋଟେ ନିରାଶ ହୁଅ ନା, ଆହୁରି ବର୍ଷେ ବଞ୍ଚିଥିଲେ ମୁଁ ପୁଅ ସମସ୍ତଙ୍କୁ ମୁଁ ଆୟୁଷ ପ୍ରଦାନ କରିବି ଏବଂ ତୁମେ ବଞ୍ଚିଥାଅ ଆହୁରି ବର୍ଷେ, ମୁଁ ଆସିଲେ ପୁଣି ଆଉ ଥରେ ପତିତ ପାବନ ଲୀଳା ହେବ। ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତ ପାବନ କରିବା ପାଇଁ ମୁଁ ସଂକଳ୍ପବଦ୍ଧ, ପୁଣି ଆର ବର୍ଷ ତମରି ମାନଙ୍କ ମେଳକୁ ଆସିବି। କଥଞ୍ଚିତ ରମଣୀଂ ତ୍ୟକ୍ତୁଂ ବିଷ୍ଣୁ ଉତ୍ସହତେ କ୍ୱଚିତ୍ ତ୍ୟକ୍ତୁମ୍ ଉତ୍ସହତେ କ୍ୱାପି ନ ଭକ୍ତାନ ଭକ୍ତବତ୍ସଳ। ମୁଁ ଭକ୍ତମାନଙ୍କୁ ଛାଡ଼ି ରହିପାରିବି ନାହିଁ, ଏପଟେ ଭାର୍ଯ୍ୟାଙ୍କୁ ମଧ୍ୟ ସମ୍ମାନ ଦେବି। ବର୍ଷ ତମାମ ଏଇ ଶ୍ରୀମନ୍ଦିରରେ ଅବସ୍ଥାନ କରିବି। ଯେଉଁ ମାସୁଟିଏ ମୁଁ ବାହାରକୁ ଚାଲିଯିବି, ମୋର ଯେଉଁ ଲୀଳା ହେବ ସ୍ୱୟଂ ଲୀଳା, ସେ ସ୍ୱୟଂ ଲୀଳାରେ ତମେମାନେ ହିଁ ମୋର ସବୁଠାରୁ ପ୍ରିୟତମ ଯେଉଁ ଭକ୍ତ, ସେ ତମେମାନେ ସମସ୍ତେ ମୋ ଲୀଳାକୁ ପୁଣି ଆସ୍ୱାଦନ କରିବ। ଏଇ ପତିତ ଉଦ୍ଧାରଣର ପ୍ରତିଶ୍ରୁତି ଦେଇ ମହାପ୍ରଭୁ ଧୀରେ ଧୀରେ ପତିତ ପାବନଙ୍କର ସେ ଦିବ୍ୟ ଗୁମୁଟକୁ ଅତିକ୍ରମ କରୁଛନ୍ତି ଏବଂ କ'ଣ କହୁଛନ୍ତି? ପତିତ ଉଦ୍ଧାର ତ ଆମ୍ଭର ଆବଶ୍ୟକ। ବାସ୍ତବରେ ଭକ୍ତ ଦୃଷ୍ଟିରେ ଭଗବାନଙ୍କର ଲୀଳାର ପଟାନ୍ତର ନାହିଁ। ସେଇ ଆଲଟ, ସେଇ ଚାମରର ପବନ ଭିତରେ ମହାପ୍ରଭୁ ଗୋଟିଏ ବାର୍ତ୍ତାକୁ ପ୍ରସାରିତ କରୁଛନ୍ତି। ଧୀରେ ଧୀରେ ସିଂହଦ୍ୱାରର ସେଇ ଦରଜା ବନ୍ଦ ହେବେ। ମହାପ୍ରଭୁ 22 ପାବଚ୍ଛର ଶିଳା ଅୟନକୁ ଉତ୍ତରିତ ହେଇ ଆନନ୍ଦ ବଜାର ଦେଇ ପୁଣି ଯେତେବେଳେ ଶୁଆସାରୀ ଦ୍ୱାର ଦେଉଳ ପାଖରେ ପହଞ୍ଚିବେ, ପତି ମହାପାତ୍ର ପୁନର୍ବାର ବନ୍ଦାପନା ଏବଂ ଘଷାଜଳ ମଣୋହି କରିବେ, ପ୍ରସାଦ ଲାଗି କରିବେ। ପୁଣି ଯେତେବେଳେ ମହାପ୍ରଭୁ ଆଜି 7 ପାହାଚ ଦେଇ ଗରୁଡ଼ ସ୍ତମ୍ଭ ନିକଟରେ ଦକ୍ଷିଣକୁ ମୁହଁ କରି ଠିଆ ହେବେ, ବିଭୀଷଣ ବନ୍ଦାପନାର ପର୍ବ ବୋଲି କୁହାଯାଏ ଯେ ସେଠି ମଧ୍ୟ ଜଗମୋହନରେ ଆଉ ଥରେ ବନ୍ଦାପନା ହେବ। ବିଭୀଷଣ ଯିଏ ମହାପ୍ରଭୁଙ୍କର ରାମ ସୀତାଙ୍କର ଇଏ ଦିବ୍ୟ ସ୍ୱରୂପକୁ ଦର୍ଶନ କରିବାର ଲାଳସାରେ ଯାଇଥିଲେ ଅଯୋଧ୍ୟାକୁ, ରାମ ରାଜ୍ୟାଭିଷେକର ଦର୍ଶନ କରି ଫେରିଲା ବେଳେ ମହାପ୍ରଭୁ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ, ଆରାଧୟ ଜଗନ୍ନାଥ ଜଗନ୍ନାଥ ମିକ୍ଷ୍ୱାକୁ କୂଳ ଦୈବତମ୍, ତୁମେ ଇକ୍ଷ୍ୱାକୁ କୂଳ ଦୈବତ ଜଗନ୍ନାଥଙ୍କୁ ସବୁବେଳେ ଆରାଧନା କରିବ, ଯେହେତୁ ତୁମେ ଚିରଞ୍ଜୀବୀ। ଏବଂ ସେଇଥିପାଇଁ ବିଭୀଷଣ ଆସି ପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରିବେ। ମା ପୁଣି ଭଣ୍ଡାର ଘର ନିକଟରେ ଅଟକିବେ, ଜୟ ବିଜୟ ଦ୍ୱାର ପଡ଼ିବ, ପୁଣି ବଚନିକା ହେବ। ସେପଟେ ସେପଟେ ମହାପ୍ରଭୁଙ୍କ ପକ୍ଷ, ଏପଟେ ମାଙ୍କ ପକ୍ଷ। ସେ ବଚନିକାର କନ୍ଦଳ ଭିତରେ ମା ବେଶୀ ସମୟ କନ୍ଦଳ ଚାହାନ୍ତି ନାହିଁ, ବରଂ ସେ କନ୍ଦଳର ମାଧୁର୍ଯ୍ୟ ଭିତରେ ପ୍ରେମକୁ ଆହୁରି ଉଜ୍ଜୀବିତ କରିବା ତୋରଣ ଲକ୍ଷ୍ମୀ ସେଇ କଥାକୁ ପ୍ରକାଶିତ କରିବେ। ତେଣୁ ସେଇ ତୋରଣ ଲକ୍ଷ୍ମୀ ଏବଂ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଜଣେଇ ଆଜିକି ଗୋଟିଏ ମାସ ହେଲା ଯେଉଁ ଶ୍ରଦ୍ଧାଳୁ ଦର୍ଶକ ମତ ହେଇ ଆମକୁ ଉତ୍ସାହିତ କରିଛନ୍ତି ଏବଂ ପ୍ରତ୍ୟେକ ସ୍ତରରେ ଆମ ସହିତ ଯୁକ୍ତ ହେଇଛନ୍ତି, ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣେଇ ଆଜି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।